ଶ୍ରୀଯୁକ୍ତ ଗୌରହରି ଦାସ, ତାଙ୍କ ପାଇଁ ଯୋଡ଼େ ଜୋରଦାର କରତାଳି ହେଇଯାଉ। ଆମ ସହିତ ରହିବେ ସୂର୍ଯ୍ୟ ମିଶ୍ର, ହି ଇଜ୍ ଅଥର୍ ସେଭେନ୍ କଲେକ୍ସନ୍ସ ଅଫ୍ ପୋଏଟ୍ରି ସୋ ଫାର୍, ହ୍ୟାଜ୍ ଟ୍ରାନ୍ସଲେଟେଡ୍ ପୋଏମ୍ସ ଅଫ୍ ଶାରିଆର୍, ଅ ନୋଭେଲ୍ ଅଫ୍ ବିଶ୍ରାମ ବେଦେକର। ବିସାଇଡ୍ସ ପୋଏଟ୍ରି, ହି ଟେକ୍ସ ଇଣ୍ଟରେଷ୍ଟ ଇନ୍ ବୁକ୍ ରିଭ୍ୟୁ ଆଣ୍ଡ କ୍ରିଏଟିଭ୍ ଆକ୍ଟିଭିଜମ୍। ହି ୱାଜ୍ ଅଲ୍ସୋ ଜେନେରାଲ୍ ସେକ୍ରେଟେରୀ ଅଫ୍ ଓଡ଼ିଆ ୟଙ୍ଗ୍ ରାଇଟର୍ସ କନ୍ଫରେନ୍ସ, ଓଡ଼ିଶାର ଜଣେ ସ୍ୱାଭିମାନୀ ଓ ସ୍ପଦିତା କବି, ଏବଂ ସାତ ଖଣ୍ଡ କବିତା ଗ୍ରନ୍ଥର କବି ତାଙ୍କୁ ଆମେ ସେ ବି ଯାଇକି ଲେଖିସାରିଛନ୍ତି। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହୋଇଯାଉ। ଶ୍ରୀଯୁକ୍ତ ସୂର୍ଯ୍ୟ ମିଶ୍ର ଆମ ସହିତ ଅଛନ୍ତି। ମିଷ୍ଟର ସନ୍ତୋଷ ରଥ, ରିଟାୟର୍ଡ ଲେକ୍ଚରର୍, ଆସୋସିଏଟ୍ ପ୍ରଫେସର୍, ଆଣ୍ଡ ହାଜ୍ ରିଲିଜ୍ଡ ଫାଇଭ୍ ବୁକ୍ସ ଅଲରେଡ଼ି, ପବ୍ଲିଶ ଫାଇଭ୍ ବୁକ୍ସ ସୋ ଫାର୍, ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଷା ଓ ସାହିତ୍ୟ ଉପରେ କାମ କରି ଆସୁଛନ୍ତି ଏବଂ କରିଚାଲିଛନ୍ତି। ପାଞ୍ଚଟି ବହି ତାଙ୍କର ପ୍ରକାଶିତ ହୋଇସାରିଛି। ତାପରେ ଆମ ସହିତ ଅଛନ୍ତି, ଯିଏ ଏହି ସେସନ୍ଟିକୁ ମଡରେଟ୍ ମଧ୍ୟ କରିବେ, ଶ୍ରୀ ପବିତ୍ର ମୋହନକର, ୟଙ୍ଗ୍ ପୋଏଟ୍ କ୍ରିଟିକ୍, ସ୍ପେଶାଲି ଇଣ୍ଟରେଷ୍ଟେଡ୍ ଇନ୍ ଡ୍ରାମା ଆଣ୍ଡ ଆକ୍ଟିଂ, ୱେଲ୍ ବ୍ରଡ଼କାଷ୍ଟେଡ୍ ଇନ୍ ପବ୍ଲିଶଡ୍ ଇନ୍ ଭେରିୟସ୍ ଜର୍ନାଲ୍ସ ଆଣ୍ଡ ମ୍ୟାଗାଜିନ୍ସ। ଯୁବକବି ଓ ଆଲୋଚକ, ଡ୍ରାମା ଓ ଆକ୍ଟିଂରେ ମଧ୍ୟ ରୁଚି ରଖନ୍ତି। ବିଶେଷ କରି ତାଙ୍କର ସ୍ପଷ୍ଟବଦିତା ପାଇଁ ସେ ସାହିତ୍ୟ ଜଗତରେ ବେଶ୍ ଚର୍ଚ୍ଚିତ। ତେବେ ମୁଁ ତାଙ୍କୁ ଅନୁରୋଧ କରିବି ଏହି ସେସନ୍ଟିକୁ ଆଗକୁ ନେବା ପାଇଁ। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଥ୍ୟାଙ୍କ୍ସ କେଲଫ୍ ଫର୍ ଆସାଇନିଂ ଦିସ୍ ଟାସ୍କ ଅଫ୍ ମୋଡରେଟିଂ ଦି ସେସନ୍ ଅଫ୍ ସ୍କଲର୍ସ ଅନ୍ ଓଡ଼ିଆ ଲିଟରେଚର୍, ଦ ରିଚ୍ ଲିଟରେଚର୍। ଓଡ଼ିଆ ଭାଷା ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଏ ଭାଷାର ଯେଉଁ ଗାମ୍ଭୀର୍ଯ୍ୟ ଏବଂ ଗୁରୁଭାର ବଢ଼ିଯାଇଛି, ସେ ପରିପ୍ରେକ୍ଷୀରେ ଏ ତିନିଦିନିଆ କେଲଫ୍ର ପ୍ରୋଗ୍ରାମ୍ରେ ଗୋଟେ ଓଡ଼ିଆ ସାହିତ୍ୟର ସ୍ଥିତି ଏବଂ ସ୍ଥିତାବସ୍ଥାକୁ ନେଇକି ଗୋଟେ ଆଲୋଚନା ଚକ୍ରର ମୋଡରେସନ୍ କରିବା ନିହାତି ଗୁରୁତର କାମ, ଏବଂ ମୁଁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ଆଣ୍ଡ ଆଇ ଫିଲ୍ ଅନର୍ଡ ଟୁ ବି ହିୟର୍ ଟୁ ମୋଡରେଟ୍ ଦିସ୍ ପ୍ରୋଗ୍ରାମ୍। ପ୍ୟାନେଲିଷ୍ଟମାନେ ଅଛନ୍ତି, ଇକୁଆର କବଳି, ଜଣେ ସାହିତ୍ୟ ଲେଖେ। ଆଜିର ଟପିକ୍ ଇଜ୍ ଭେରି କନ୍ଫ୍ୟୁଜିଂ, ଯେଉଁ ଇଂଲିଶରେ ଯେଉଁ ଆପଣଙ୍କର ପ୍ରୋଗ୍ରାମ୍ ଲିଫ୍ ଅଛି, ସେ ଯେଉଁ ପ୍ରୋଗ୍ରାମ୍ ଥିଲା ତା'ର ଟପିକ୍ର ଆଜିର ସେସନ୍ର ଯେଉଁ ଟପିକ୍, ଷ୍ଟାଟସ୍କୋ ଭର୍ସେସ୍ ମାର୍ଜିନ୍, ତାକୁ ପ୍ରଥମେ ଅନୁମାନ କରିବା ଭାରି କଷ୍ଟ ହେଲା, ଏବଂ ଆଲୋଚନାଟା ଯେ ଓଡ଼ିଆରେ ହେବ ଧୀରେ ଜଣାପଡ଼ିଲା। ଆଲୋଚନା ଓଡ଼ିଆରେ ହେବାଟା ଆମ ପାଇଁ ଏହା ଆନନ୍ଦର ବିଷୟ। ଷ୍ଟାଟସ୍କୋ ଆଣ୍ଡ ମାର୍ଜିନ୍ରେ ପରମ୍ପରା ଆସିବ, ପ୍ରୋତ୍ସାହନ ଆସିବ, ସ୍ୱୀକୃତି ଆସିବ, ସ୍ଥିତାବସ୍ଥା ଆସିବ, ଏବଂ ସୀମା ଆସିବ। ଓଡ଼ିଆ ସାହିତ୍ୟ ବର୍ତ୍ତମାନର ସ୍ଥିତିରେ ଯେଉଁଟା ଅଛି, ସେ ଯେଉଁ ସ୍ଥିତାବସ୍ଥାରେ ଅଛି, ହାଉ ଟୁ କମ୍ ଅଫ୍ କମ୍ ଆଉଟ୍ ଅଫ୍ ଦ୍ୟାଟ୍, ବର୍ଡ଼ର୍କୁ କେମିତି ବ୍ରେକ୍ କରାଯିବ, ମାର୍ଜିନାଲାଇଜ୍ ହୋଇକି ଅଛି ତାକୁ କେମିତି ଏକ୍ସପାଣ୍ଡ କରାଯିବ, ଏଇ ଯେଉଁ ଟପିକ୍ ଉପରେ ଯେଉଁ ଆଲୋଚନା କରାଯିବ। ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଆମର ପ୍ୟାନେଲିଷ୍ଟମାନଙ୍କୁ, ମୁଁ ସ୍ୱାଗତ କରୁଛି ଆଉ ଥରେ ସେସନ୍କୁ, ଏବଂ ଆପଣମାନଙ୍କୁ ଆଉ ଥରେ ନମସ୍କାର କରୁଛି। ଏବଂ ଏ ଟପିକ୍ ଆରମ୍ଭ କରାଯିବ ଓଡ଼ିଆ ଭାଷାର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି, ଭଲ ଅଛି କିନ୍ତୁ ଚିନ୍ତାଜନକ ଅଛି। ଜଣେ ଲେଖେ, ସେ ଲେଖେ କେବଳ ଇଣ୍ଟର୍ନାଲ୍ ଅର୍ଜରୁ ଲେଖେ, ପ୍ରେରଣାରୁ ଲେଖେ, ନିଜ ଇଚ୍ଛା ପାଇଁ ଲେଖେ, ଆନନ୍ଦ ପାଇଁ ଲେଖେ। ସେ ଲେଖେ ନିଜ ପାଇଁ, ଲେଖିଲା ପରେ ଯଦି ଛପା ହୁଏ, ପାଞ୍ଚ ଜଣ ତାକୁ ପସନ୍ଦ କରନ୍ତି, ତାହେଲେ ସେ ଭାବେ ତାଦ୍ୱାରା ସେ କାମ ହୋଇପାରିବ। ସେ ନିଜର ପରିସରକୁ ବ୍ୟାପ୍ତ କରେ, ବ୍ୟାପ୍ତ କଲା ପରେ ଛପା ହୁଏ, ଛପା ହେଲା ପରେ ସେ ଖେଳେଇ ହୋଇଯାଏ, ବିସ୍ତରୀ ଯାଏ, ତା'ର ବହି ଛପା ହୁଏ, ପ୍ରକାଶନ ସଂସ୍ଥା ଅଛନ୍ତି, ପ୍ରତି ମାନେ ଏଭ୍ରି ସନ୍ଡେ ଖବରକାଗଜରେ କବିତା ବାହାରୁଛି, ଗପ ବାହାରୁଛି, ଲେଖା ବାହାରୁଛି, ଏବଂ ତାପରେ ଇନ୍ ଦ ମିନ୍ ଟାଇମ୍ ଗୋଟେ ଦାୟିତ୍ୱବୋଧ ପଳେଇ ଆସେ, ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସେ, ଗୋଟେ ଜାତିର ଗୋଟେ ଭାଷାର ମର୍ଯ୍ୟାଦାକୁ ନେଇ। ଯଦି ସେ କଲମ ଚାଳନା କରୁଛି, ସେ ତା'ର କିଛି ଭୂମିକା ଅଛି କି, ଏ ଜାତିର ଗୋଟେ ପାରମ୍ପରିକ ଗୋଟେ ପାରାଲାଲ୍ ଆଇଡ଼େଣ୍ଟିଟି କ୍ରିଏଟ୍ କରିବାରେ କଣ୍ଟ୍ରିବ୍ୟୁଟ୍ କରିପାରିବ। ଆରି ଭିତରେ ସମସ୍ୟା ହୋଇଯାଏ ଯେ ସାହିତ୍ୟ ସହର କେନ୍ଦ୍ରିତ ହୋଇଯାଏ, ସାହିତ୍ୟ କଟକ ଭୁବନେଶ୍ୱର ଭିତରେ ରହିଯାଏ, ସାହିତ୍ୟ କିଛି ଲୋକଙ୍କର ପ୍ରପର୍ଟି ହୋଇକି ରହିଯାଏ, ସାହିତ୍ୟ ସାର୍ବଜନୀନ ହୋଇପାରେ କି, ଆମେ ଖୁସି ହୋଇଯାଉ ଆମ ଲେଖା ବାହାରିଲା ପାଞ୍ଚ ଲୋକ ପଢ଼ିଲେ, କିନ୍ତୁ ରାଜ୍ୟର ସାହିତ୍ୟ, ରାଜ୍ୟର ସ୍ଥିତି ଏବଂ ସାମଗ୍ରିକ ଭାବେ ବିଶ୍ୱ ପରିପ୍ରେକ୍ଷୀରେ ବା ଜାତୀୟ ପ୍ରେକ୍ଷାପଟରେ ମୋ ରାଜ୍ୟର ଭାଷା, ମୋ ରାଜ୍ୟର ସାହିତ୍ୟ କେଉଁଠି ପହଞ୍ଚୁଛି, କେଉଁଠି ପହଞ୍ଚିଲାଣି, ତା'ର ଯେଉଁ ଗୁରୁଦାୟିତ୍ୱ, ତା'ର ଯେଉଁ ସମୀକ୍ଷା, ଏବଂ ତା'ର ଯେଉଁ କରେଜ୍ ଟୁ ଆକ୍ନୋଲେଜ୍ ଦ ଷ୍ଟେଟ୍ ଅଫ୍ ମାଇ ଲାଙ୍ଗୁଏଜ୍ ଆଣ୍ଡ ମାଇ ଲିଟରେଚର୍ ଇନ୍ ଦ କଣ୍ଟେକ୍ସ ଅଫ୍ ଦି ୱାର୍ଲଡ ଲିଟରେଚର୍ ଆଣ୍ଡ ନ୍ୟାସନାଲ୍ ଲିଟରେଚର୍, ସେଇ ପରିପ୍ରେକ୍ଷୀରେ ଯେଉଁ ଦାୟିତ୍ୱବୋଧଟା ଆସିବ, ସେ ଦାୟିତ୍ୱବୋଧକୁ
ଏବଂ ସେ ରାଜ୍ୟର ପରିଚୟ ନିର୍ମାଣରେ ମୋର ସହଭାଗିତାକୁ ମୁଁ ତାକୁ ଦାୟିତ୍ୱ ହିସାବରେ ନେବି। ସାହିତ୍ୟ ଏକ ଦାୟିତ୍ୱ, ସାହିତ୍ୟ ଏକ ଆଦର୍ଶ, ନା ସାହିତ୍ୟ ଏକ ସୌକିନ କାର୍ଯ୍ୟ, ଆରି ଉପରେ ଆଜିର ଆଲୋଚନା କେନ୍ଦ୍ରିତ ରହିବ, ପରମ୍ପରା ରହିବ, ପ୍ରୋତ୍ସାହନ ରହିବ, ସ୍ୱୀକୃତି ରହିବ, ସ୍ଥିତିତାପକତା, ଯେଉଁ ସ୍ଥିତାବସ୍ଥା, ଯେଉଁ ଷ୍ଟାଗ୍ନେସନ, ଯେଉଁ ଷ୍ଟାଟସ୍କୁ ସେ ବିଷୟରେ ଆଲୋଚନା ହେବ, ଏବଂ ମାର୍ଜିନ୍। ଆମେ ଭୁବନେଶ୍ୱର ରହିଗଲେ ସାରା ଓଡ଼ିଶାର ସାହିତ୍ୟକୁ ଆନାଲିସିସ୍ କରିପାରୁଛେ, କରିଦେଉଛେ ଏସି ରୁମ୍ରେ, ସେଇଟା କ'ଣ ଆମର କର୍ତ୍ତବ୍ୟ କି, ତାରି ଉପରେ ଆଲୋଚନା ହେବ। ଆଲୋଚନାରେ ମୁଁ ପ୍ରଥମେ ଅନୁରୋଧ କରିବି ଡକ୍ଟର ଗୌରୀ ଦାସଙ୍କୁ। ଡକ୍ଟର ଗୌରୀ ଦାସ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ମାର୍ଜିତ ଗଳ୍ପ ପତ୍ରିକା କଥାର ସମ୍ପାଦକ ଦାୟିତ୍ୱ, ସମ୍ପାଦନ ଦାୟିତ୍ୱ ତୁଲାଉଛନ୍ତି। ରବିବାର ସମ୍ବାଦର ଯେଉଁ ସାହିତ୍ୟ ପୃଷ୍ଠାର ସେ ଏଡିଟିଂ କରୁଛନ୍ତି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଆବାହକ, ଓଡ଼ିଶାର ଆବାହକ ଥିଲେ, ଏବଂ ତାଙ୍କର ଭାରତ ଭିତରେ ସବୁ ରାଜ୍ୟ ପ୍ରାୟ, ଭାରତ ବାହାରେ ମଧ୍ୟ ସାହିତ୍ୟର ତାଙ୍କର ଦଖଲ ଅଛି। ସେ ଗତ 4 ଦଶନ୍ଧିର ଗୋଟେ ସାହିତ୍ୟର ସାକ୍ଷୀ। ସେ ବର୍ତ୍ତମାନ କୁହନ୍ତୁ, ତାଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଆମେ, ଯେ ସାହିତ୍ୟ, ଓଡ଼ିଆ ସାହିତ୍ୟ ପର୍ଟିକୁଲାରଲି, ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଲା ପରେ ଆମେ କହିପାରିବା କି ଏ ଭାଷା ବିଶ୍ୱସ୍ତରର ଭାଷାମାନଙ୍କ ସହିତ ସମକକ୍ଷ ପ୍ରଚାର ଓ ପ୍ରସାରରେ? ସ୍ଥିତି କେଉଁଠି ଅଛି? ଓଡ଼ିଶାର କୋଣ ଅନୁକୋଣରେ ଆମ ଭାଷା ପେନେଟ୍ରେଟ୍ କରିପାରିଛି କି? ଓଡ଼ିଶାର ପ୍ରତ୍ୟେକ ପ୍ରୋଫାଇଲ୍ରେ, ଷ୍ଟାର୍ଟିଂ ଫ୍ରମ୍ ବ୍ୟୁରୋକ୍ରାଟ୍ସ ଟୁ ଷ୍ଟୁଡେଣ୍ଟସ୍, ଏ ଭାଷା ପେନେଟ୍ରେଟ୍ କରିପାରିଛି କି, ଟଚ୍ କରିପାରିଛି କି ଲୋକଙ୍କୁ? ସେ କଥା ପତ୍ରିକା ଛପାଉଛନ୍ତି, ସେ ଜାଣିଛନ୍ତି କଥାର ପ୍ରତି ମାସରେ କେତେଟା ସଂଖ୍ୟା ଛପାଯାଏ। ସେଥିରେ ଆମେ ଅନୁମାନ କରିପାରିବେ କି ଏ ଭାଷା ବା ଆମ ସାହିତ୍ୟ, ଯଦିଓ ରୁଦ୍ଧିମନ୍ତ, ଯଦିଓ ମର୍ଯ୍ୟାଦାବନ୍ତ, ଏ ସାହିତ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲାଣି କି ନା? ଗୋଟେ ସେଣ୍ଟ୍ରିକ୍ ହୋଇଯାଇଛି, ଗୋଟେ କ୍ଲାଉଡ଼୍ ଭିତରେ ରହିଯାଉଛି, ଗୋଟେ ସର୍କଲ୍ ଭିତରେ ରହିଯାଉଛି, ଗୋଟେ ପେରିଫେରି ଭିତରେ ରହିଯାଉଛି, ଏବଂ ସେଥିରେ ଆମେ ସନ୍ତୁଷ୍ଟ ହେଉଛେ? ଡକ୍ଟର ଗୌରୀ ଦାସ, ମୁଁ ପ୍ରଥମେ ତ ଏଇ ଯେଉଁ କଳିଙ୍ଗ ଲିଟର ଫେଷ୍ଟିଭାଲ ଏମାନଙ୍କର ଆୟୋଜକଙ୍କୁ ଧନ୍ୟବାଦ ଦେବି, ଯାହା ହେଉ ସେ ଓଡ଼ିଆ ସାହିତ୍ୟ ସମ୍ପର୍କ ଏମିତି କାର୍ଯ୍ୟକ୍ରମ ରଖିଛନ୍ତି। ବର୍ଷ ବର୍ଷ ଧରିକରି ସେମାନେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ବିଶେଷ କରିକି ରଶ୍ମି ଯାହାଙ୍କୁ, ରଶ୍ମିରଞ୍ଜନ ପରିଡ଼ାଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପବିତ୍ର, ଆମକୁ ପ୍ରଶ୍ନଟା ଏତେ ଲମ୍ବା ଥିଲା ଯେ ତା ଭିତରେ ପ୍ରକୃତ ପ୍ରଶ୍ନଟା ମୁଁ ସେଥିରୁ ଭୁଲିଯାଇଛି। କେବଳ ଖାଲି ଗୋଟିଏ ଆପଣଙ୍କର କଥା ମନେ ପଡ଼ୁଛି ଯେ ବିଶ୍ୱ ପ୍ରେକ୍ଷାପଟରେ ଓଡ଼ିଆ ଭାଷାର ସ୍ଥିତି କ'ଣ ଏବଂ ତା'ର ଭବିଷ୍ୟତ ସମ୍ପର୍କରେ ଆପଣ କହୁଛନ୍ତି। ବିଶ୍ୱ ଭାଷାର ମଧ୍ୟରେ ଓଡ଼ିଆ ଭାଷା ମଧ୍ୟ ଅଛି, ଏବଂ ଆପଣ ଜାଣି ଖୁସି ହେବେ, ପୃଥିବୀରେ ଯଦି ଭାଷାଭାଷୀ ଲୋକଙ୍କର ପରିସଂଖ୍ୟା ନିଆଯାଏ ତାହେଲେ ଓଡ଼ିଆ ସାହିତ୍ୟର କଥା ବୋଧେ 9 କି 11 ଆସିବ, କାରଣ ଆମର 4 କୋଟି 20 ଲକ୍ଷ ଲୋକ କିଛି କମ୍ ଲୋକ ନୁହନ୍ତି। ବହୁଭାଷା ଅଛି, ବହୁଭାଷା ପ୍ରତିଦିନ ମରିଯାଉଛି, ଏ ସମ୍ପର୍କରେ ଆପଣ ପଢ଼ୁଛନ୍ତି, ଯାହାର ସେ ଭାଷାଭାଷୀ ଲୋକ ହୁଏତ ସେତିକି ନାହାନ୍ତି, ତେଣୁ ସେଦିଗରୁ କୌଣସି ସମସ୍ୟା ନାହିଁ, କିନ୍ତୁ ସମସ୍ୟାଟା ଅନ୍ୟ ଜାଗାରେ ଅଛି। ଏବଂ ତା'ର ଭବିଷ୍ୟତ ସମ୍ପର୍କରେ ମୁଁ, ଆମେ ଯେ ଓଡ଼ିଆରେ ଲେଖୁଛୁ ଏବଂ ଆପଣ ଓଡ଼ିଆର କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଯଦି ଭବିଷ୍ୟତ ଏତେ ବିପନ୍ନ ଥାଆନ୍ତା ତାହେଲେ ଆମେମାନେ ଲେଖାଲେଖି କରନ୍ତୁନି, ଇଏ ଆମର ଇଏ କାର୍ଯ୍ୟକ୍ରମ ହେଉଛି ଏହାର ଗୋଟେ ଉତ୍ତର। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ସାହିତ୍ୟ ନେଇକରି ମୋର ବ୍ୟକ୍ତିଗତ ଅନୁଭବ ହେଉଛି ଯେ ସାହିତ୍ୟ ନେଇକରି ଯେଉଁ 1960ରେ 1980ରେ ଯେଉଁ ପ୍ରକାର ଥିଲା ଲୋକମାନଙ୍କ ଭିତରେ ଆଗ୍ରହ, ବା ଯେତେ ଅଧିକ ସଂଖ୍ୟକ ଲୋକ ସାହିତ୍ୟ ଗୋଟେ ସମ୍ମାନଜନକ କର୍ମ ବୋଲି ଭାବୁଥିଲେ, ବା ଏଇ ସାହିତ୍ୟ ଲେଖିଲେ ସାମାଜିକ ପ୍ରତିଷ୍ଠା ଗୋଟେ ମିଳେ ଯେଉଁ ପ୍ରକାର ଧାରଣା ଥିଲା, ସିଏ ଜିନିଷ ନିଶ୍ଚୟ କମି ଯାଉଛି। ତା'ର କାରଣ ବହୁତ ଲମ୍ବା, ମୁଁ ଭାବୁଛି ଅନ୍ୟ ବନ୍ଧୁମାନେ କହିବେ। ଗୋଟିଏ କଥା ହେଉଛି, ଏବେ କୌଣସି ଶିକ୍ଷିତ ଘରର ପିଲାମାନେ, ଯେଉଁମାନେ ଯୋଗ୍ୟ ପିଲା, ସେମାନେ ପ୍ରାୟ ଆଉ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ଆଉ ଆସୁନାହାନ୍ତି। ସେମାନେ +2 ପାସ୍ କରୁ କରୁ ଇଞ୍ଜିନିୟରିଂ, ଡାକ୍ତରୀ, ଇଏ ଯେଉଁ ଲମ୍ବା ଦୌଡ଼ରେ ଚାଲୁଛନ୍ତି, ତା ଭିତରେ ସାହିତ୍ୟର କଥା ନାହିଁ। ପ୍ରଥମତଃ ପରିବାରରେ ଏବେ ଗୋଟିଏ କି ଯୋଡ଼ିଏ ଆଉ ସେଠି ରବୀନ୍ଦ୍ରନାଥ ବା ଆଉ ତାଙ୍କ ଭଳି ଲୋକ ନାହାନ୍ତି ଯେ ବହୁତ ପିଲା ଥିବେ, କିଏ ସାହିତ୍ୟ କରୁଛି, କିଏ ନାଟକ ଲେଖୁଛି, କିଏ ଚିତ୍ର ଆଙ୍କୁଛି, ସେ କଥା ନାହିଁ, କାରଣ ସବୁ ବାପା ମାଆଙ୍କର ସେ ଗୋଟେ ରହିଛି। କାରଣ ମୁଁ ନିଜେ ଯେଉଁ କଥା ମୋତେ ମୋ ପରିଚୟରେ କହିଲେ, ମୁଁ ନିଜେ ଗଳ୍ପ ପତ୍ରିକାର ସମ୍ପାଦକ ଭାବରେ ସାହିତ୍ୟ ପୃଷ୍ଠା ଲେଖୁଛି, ହୁଏତ କିଛି କିଛି ପିଲା କବିତା ଲେଖୁଛନ୍ତି, ସିଏ ବି ବହୁତ ବର୍ଷ ନୁହଁ,
ପାଞ୍ଚ ବର୍ଷ ସାତ ବର୍ଷ ଧରିକିରି କବିତା ଲେଖିଲା ପରେ ରହିଅଛନ୍ତି। ଆପଣ ଆଉ ଥରେ ରମାକାନ୍ତ ରଥ କି ସୀତାକାନ୍ତ ମହାପାତ୍ର କି ଜୟନ୍ତ ମହାପାତ୍ର ଏଠି ରାଜନୀତି ସପଣ୍ଡା ବସିଛନ୍ତି ଏତେ ବର୍ଷ ଧରିକି, ଯେମିତି ସାହିତ୍ୟ ତାଙ୍କର ଜୀବନର ଏକଦମ ଗୋଟିଏ ଅର୍ଥ ନଥିଲେ, କବିତା ନଥିଲେ ସେମାନେ ତାଙ୍କର ଜୀବନକୁ ପୂର୍ଣ୍ଣ ବୋଲି ଭାବିବେନି। ସେହି ପ୍ରକାର ଯେଉଁ ନିଷ୍ଠା ଆଉ ସେ ପ୍ରକାର ପ୍ରସ୍ତୁତି ଏବଂ ସେ ପ୍ରକାର ଦକ୍ଷତା ଥାଇକି ଆସୁଥିବା ଲୋକଙ୍କ ସଂଖ୍ୟା ବହୁତ ପରିମାଣରେ କମିଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଏକମତ ହେବେ ଯେ ବର୍ତ୍ତମାନ ସେ ପୂର୍ବ ସମୟ ଯେଉଁ 1960 ମସିହା 70 ମସିହା କଥା କହୁଥିଲେ, ସେଇ ତୁଳନାରେ ବର୍ତ୍ତମାନ ପ୍ରକାଶକଙ୍କ ସଂଖ୍ୟା ବଢ଼ିଛି ଏବଂ ପ୍ରକାଶକ ପ୍ରକାଶନ ସଂସ୍ଥାଟା ଆଉ କଟକ କେନ୍ଦ୍ରିକ ହୋଇକି ନାହିଁ, ସାରା ଓଡ଼ିଶାର ଅନେକ ସହରରେ ପ୍ରକାଶନ ସଂସ୍ଥା ବଢ଼ିଲେଣି ଏବଂ ପତ୍ରିକା ସଂଖ୍ୟା ମଧ୍ୟ ଆଶାନୁରୂପ ଭାବେ ବଢ଼ିଛି। ତା ସତ୍ତ୍ୱେ ଆପଣ କେମିତି କହିବେ? ମୁଁ ସେଥିରେ ଏକମତ ନୁହଁ, ପ୍ରକାଶକଙ୍କ ସଂଖ୍ୟା ବଢ଼ିଛି କିନ୍ତୁ ପ୍ରସାର ମଧ୍ୟ ବଢ଼ି ନାହିଁ। କାରଣ କେବଳ କଟକ ଭୁବନେଶ୍ୱର ଛାଡ଼ିଦେଲେ ଅନ୍ୟ ସହରମାନଙ୍କରେ ସାହିତ୍ୟ ବହି ବିକ୍ରି ହେଉଥିବା ଦୋକାନ ମଧ୍ୟ ନାହିଁ। ଆପଣ ପାଠ୍ୟପୁସ୍ତକ ବିକ୍ରି ହେଉଛି, ଖବରକାଗଜ ବିକ୍ରି ହେଉଛି, କିନ୍ତୁ ଆପଣ ବ୍ରହ୍ମପୁର କିମ୍ବା ଆପଣ ସୁନାବେଡ଼ା କିମ୍ବା ଆଉ କୌଣସି ସହରକୁ ଗଲେ ଗୋଟେ ସାହିତ୍ୟ ବହି ଆପଣ କହୁଥିବେ ଗୋଟେ ସେଠି ଏ ବହିଟେ ମିଳିବ, ସେ କଥା ମିଳୁନାହିଁ। ଏବଂ ପ୍ରକାଶକମାନେ କହିପାରିବେ ସେମାନେ କେତେ ପରିମାଣରେ ଛାପୁଛନ୍ତି ମୁଁ କାହିଁ ଭାବୁନି, ବହୁତ ସଂଖ୍ୟାରେ ଦେଖା ହେଉଛି। ଏବଂ ତାର କାରଣ ହେଉଛି କ'ଣ, ବର୍ତ୍ତମାନ ଛାପିବାଟା ବହୁତ ସହଜ କାମ ହୋଇଯାଇଛି। ଗୋଟିଏ ଦିନରେ ଜଣେ ନିଜେ କବି ମଧ୍ୟ ସେ ତାଙ୍କ କୋଠରୀ ଭିତରେ ଥାଇକରି ମଧ୍ୟ ସେ ବହିଟା ପ୍ରସ୍ତୁତ କରିପାରିବେ ଏବଂ ପ୍ରେସ୍କୁ ଦେଇ ଛାପିପାରିବେ, ସହଜ ହୋଇଛି, ସେଥିପାଇଁ ଜଣାପଡ଼ୁଛି। କିନ୍ତୁ ପ୍ରସାର ସାହିତ୍ୟ ସଂଖ୍ୟାରେ ନିଶ୍ଚୟ ବଢ଼ିନାହିଁ। ଗୋଟେ ସମୟରେ ଉପନ୍ୟାସ ଗଳ୍ପ ହଜାର ଛପା ହେଉଥିଲା, ଏବେ ସେ ସଂଖ୍ୟା କମିଯାଇଛି, କବିତା ବହି ସଂଖ୍ୟା ମଧ୍ୟ କମିଯାଇଛି। ତେଣୁ ପ୍ରସାର ପ୍ରକାଶକ ସଂଖ୍ୟା ବଢ଼ିଛି କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ବୋଧେ ବିଶେଷ କିଛି ହୋଇଛି ବୋଲି ମୁଁ ଭାବୁନାହିଁ। ପାଠକମାନଙ୍କୁ ଦାୟୀ କରିବେ କେଥିପାଇଁ? ନାହିଁ ଆପଣଙ୍କୁ ଆପଣଙ୍କୁ ସରନି ସରନି ନାହିଁ, ପ୍ରକାଶକ ସଂଖ୍ୟା ବଢ଼ିଲା, ବହି ସଂଖ୍ୟା ବଢ଼ିଲା, ଆପଣ ଯେଉଁ କହୁଛନ୍ତି ପାଠକ ସଂଖ୍ୟା ବା ସାକ୍ଷର ବୃଦ୍ଧି ପାଇଁ ଆମେ କୌଣସି ପ୍ରକୃତିରେ ଉଦ୍ୟମ କରିନୁ। ଆପଣ ଚୀନର କଥା କୁହନ୍ତୁ ଯେ ଭାରତର 2 ବର୍ଷ ପରେ ସ୍ୱାଧୀନ ହେଲା, ଆପଣ ବ୍ରିଟେନ କଥା ଅନ୍ୟ ଦେଶ ନିଅନ୍ତୁ, ଯେଉଁମାନେ ସାକ୍ଷରତା କଥା କହିଥିଲେ ସେମାନେ ତାକୁ ଭାବରେ ଯୋଜନା କଲେ ଏବଂ ସେମାନେ ସଫଳ ହୋଇଛନ୍ତି। କିନ୍ତୁ ଆମେ ସାକ୍ଷରତା ବହୁତ ପଛରେ, ପ୍ରାୟ 80 ଦଶକକୁ ରଖିଲୁ ଯେ ସାକ୍ଷର ହେଲେ ଯାଇକି ହେବ। ତେଣୁ ଆମର ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ରହିଛି ଆମ ଦେଶରେ, ମୁଁ ଭାବୁଛି ଏଇଠୁ ହେଉଛି ବଡ଼ କାମ। ତାପରେ ଆମ ଦେଶର ଆମ ରାଜ୍ୟର ପ୍ରାୟ 39% ଲୋକ ଯେଉଁମାନେ ଆଦିବାସୀ ହରିଜନ ତାଙ୍କ ଭିତରେ ସାକ୍ଷରତା ହାର ଦେଖନ୍ତୁ, ଗରିବ ଲୋକ ଦେଖନ୍ତୁ, ଆମର କମ୍ୟୁନିକେସନ୍ ଦେଖନ୍ତୁ, ଲୋକମାନଙ୍କ ଭିତରେ ଯେଉଁ ପହଞ୍ଚିବା ଦେଖୁଛନ୍ତି, ଏସବୁ ଗୁଡ଼ାଏ କାରଣ ଯେଉଁଥିପାଇଁ ମଧ୍ୟ ଆମର ପ୍ରସାରଣ ସଂଖ୍ୟା ଯେଉଁ ପରିମାଣରେ ଉତ୍ସାହଜନକ ଆପଣ ହେବ ବୋଲି ଆଶା କରୁଛନ୍ତି ସେ ପରିମାଣ ଉତ୍ସାହଜନକ ହୋଇପାରେ ନାହିଁ। ବର୍ତ୍ତମାନ ଆଗରୁ ଗପ ଲେଖା ହେଉଥିଲା, କବିତା ଲେଖାଯାଉଥିଲା, ଛପା ବି ଯାଉଥିଲା, ବର୍ତ୍ତମାନ ଶୁଭ ଖବର ଯେ କଥାରେ ଗପଟେ ବାହାରିଲେ ଆପଣଙ୍କର 500 ରୁ 1000 ଟଙ୍କା ପାଉଛନ୍ତି ଏବଂ ଅନ୍ୟାନ୍ୟ ପତ୍ରିକାରେ ମଧ୍ୟ ପଇସା ମିଳୁଛି ଯେଉଁମାନେ ଲେଖୁଛନ୍ତି, ସେଇଟା ଗୋଟେ ପ୍ରୋତ୍ସାହନ, ସେଇଟା ଗୋଟେ ସ୍ୱୀକୃତି ବା ସେଇଟା ଗୋଟେ ଇନ୍ସପିରେସନ୍। ତେଣୁ ବର୍ତ୍ତମାନ ସାହିତ୍ୟ ସୃଷ୍ଟିରେ କବିତା ହେଉ, ଗଳ୍ପ ହେଉ, ବା ଯେକୌଣସି ସାହିତ୍ୟର ଯେକୌଣସି ବିଭାଗ ହେଉ, ନାଟକ ହେଉ, ଯାହା ବି ହେଉ, ସାହିତ୍ୟ ସୃଷ୍ଟିରେ ସ୍ୱୀକୃତିର, ଆନୁଷ୍ଠାନିକ ସ୍ୱୀକୃତିର ବା ପ୍ରୋତ୍ସାହନର ଭୂମିକା ଅଛି କି? ସୂର୍ଯ୍ୟ ଭାଇ ଧନ୍ୟବାଦ, ପବିତ୍ର ଧନ୍ୟବାଦ। ମୁଁ ପ୍ରଥମେ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ରଶ୍ମି ଆଉ ତାଙ୍କର ଟିମ୍ KLF ଟିମ୍କୁ ପୁରା ଧନ୍ୟବାଦ ଦେଉଛି। ପ୍ରଶ୍ନ ତୁମର ହେଉଛି ଯେ ଆନୁଷ୍ଠାନିକ ସ୍ୱୀକୃତି ଆମ ପାଇଁ ପ୍ରୋତ୍ସାହନ କେତେ ଦୂର ଦରକାର? ଆନୁଷ୍ଠାନିକ ସ୍ୱୀକୃତି ଯେଉଁଟାକୁ ଆମେ ଇନଷ୍ଟିଟ୍ୟୁସନାଲ ରିକଗ୍ନିସନ୍ ବୋଲି କହୁଛେ, ଏକାଡେମି ପୁରସ୍କାର, କେଉଁଠି କର୍ପୋରେଟ୍ ହାଉସ୍ର ପୁରସ୍କାର, କେଉଁ ବିଭିନ୍ନ ଅନୁଷ୍ଠାନର ପୁରସ୍କାର, ସମ୍ବର୍ଦ୍ଧନା, ସମ୍ମାନ, ଏହାକୁ ଆମେ କହୁଛେ ଆନୁଷ୍ଠାନିକ ସ୍ୱୀକୃତି। ସ୍ୱୀକୃତି ସେଠି ନାହିଁ, ଯେଉଁଦିନ ଅନେକ ଜାଗା ଦେଖାଯାଇଛି ଆନୁଷ୍ଠାନିକ ସ୍ୱୀକୃତି ଯେତେବେଳେ ମିଳିଛି ଲେଖକର ସାହିତ୍ୟିକ ମୃତ୍ୟୁ ହୋଇଛି, ଓଡ଼ିଶାରେ ଉଦାହରଣ ଅଛି। ଆନୁଷ୍ଠାନିକ ସ୍ୱୀକୃତି ମିଳିଲା ପରେ ବହୁ ବର୍ଷ ପରେ ମଧ୍ୟ ଅନେକ ଲୋକ ଅଛନ୍ତି ସାହିତ୍ୟିକ ଲେଖୁଛନ୍ତି ଯାହାଙ୍କର ଆଉ କିଛି ପ୍ରେରିତ କରିବାର ଶକ୍ତି ନାହିଁ, କ୍ଷମତା ନାହିଁ, ତରୁଣମାନଙ୍କୁ ନୂତନ ପିଢ଼ିକୁ ପ୍ରସ୍ତୁତ କରିବାର ମାର୍ଗ ପ୍ରସ୍ତୁତ କରିବାର ଦର୍ଶନ ଦେବାର ମାର୍ଗଦର୍ଶନ ଦେବାର ଆଉ ପ୍ରେରଣା ନାହିଁ ତାଙ୍କ ପାଖରେ, କିନ୍ତୁ ଲେଖୁଛନ୍ତି। ସେଭଳି ସ୍ୱୀକୃତି ମୁଁ ଭାବେ କିଛି ଆବଶ୍ୟକ ନାହିଁ, କିନ୍ତୁ ସ୍ୱୀକୃତି ଗୋଟେ ବଡ଼ ଜିନିଷ ଦରକାର, ପ୍ରୋତ୍ସାହନ ପାଇଁ ଦରକାର ସ୍ୱୀକୃତି। କାରଣ ସାହିତ୍ୟକୁ ସବୁବେଳେ ଆପଣ ଦେଖନ୍ତୁ ସ୍ୱୀକୃତି ପ୍ରୋତ୍ସାହନ କିଏ ଦେଉଥିଲେ? ଯେତେବେଳେ ଗଣତନ୍ତ୍ର ନଥିଲା ରାଜାମାନେ ଦେଉଥିଲେ, ଜମିଦାର ଦେଉଥିଲେ, କବି ତାଙ୍କର ଭଣତି କରୁଥିଲେ, ଠିକ୍ ଅଛି, କିନ୍ତୁ ପ୍ରୋତ୍ସାହନ ମିଳୁଥିଲା ସେଇମାନଙ୍କ ପାଖରୁ। ତେଣୁ ସେ ଦୃଷ୍ଟିରୁ ସରକାର ହେଉ, ଅନୁଷ୍ଠାନ ହେଉ, କର୍ପୋରେଟ୍ ହାଉସ୍ ହେଉ, ସେମାନେ ସ୍ୱୀକୃତି ଦେବେ ଏଇଥିପାଇଁ, ପ୍ରୋତ୍ସାହନ ପାଇଁ, ସାହିତ୍ୟର ପ୍ରସାର ପାଇଁ। କିନ୍ତୁ ଗୋଟେ ସାହିତ୍ୟିକକୁ ସ୍ୱୀକୃତି ଦେବା ଅର୍ଥ ପୁରସ୍କାର ଦେବା, ତା'ର 2ଟା ଦିଗ ଅଛି, ପୁରସ୍କାରର ଯେଉଁ ଚୟନ ପ୍ରକ୍ରିୟା, ଯେଉଁ ସ୍ୱଚ୍ଛତା, ସେ ବିଷୟରେ ପ୍ରଶ୍ନ ଅଛି। ଅନେକ ସମୟରେ ପୁରସ୍କାର ପାଇନଥିବା ଲୋକମାନେ ପୁରସ୍କାର ପାଇଥିବା ଲୋକଙ୍କୁ ଅଧିକ ଯୋଗ୍ୟ ବୋଲି
ପାଠକମାନଙ୍କ ମହଲରେ ଆଲୋଚନା ବି ହୁଏ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆନୁଷ୍ଠାନିକ ପ୍ରୋତ୍ସାହନ ବେଶୀ ଆବଶ୍ୟକ। ଭାରତବର୍ଷରେ ଦେଖ, ଭାରତ ଆପଣ ପୃଥିବୀରେ ଦେଖନ୍ତୁ, ଯେଉଁମାନେ ସାହିତ୍ୟ ସମ୍ପର୍କରେ ମତ ଦେଇଛନ୍ତି, ମତବାଦ ବିଭିନ୍ନ ଏଜିମ୍ ହେଇଛି, କେଉଁଠୁ ଆରମ୍ଭ ହେଇଛି? ଗୋଟେ କଲେକ୍ଟିଭ୍ ଫୋରମ୍ରୁ ଆରମ୍ଭ ହେଇଛି, କଫି ହାଉସ୍ରୁ ଆରମ୍ଭ ହେଇଛି, ଚା ଖଟିରୁ ଆରମ୍ଭ ହେଇଛି। ଆମେ ଦେଖିଛେ ସାହିତ୍ୟର ଯେତେବେଳେ ପ୍ରସାର ହେବ, ସାହିତ୍ୟ ସାଧନାର ପ୍ରସାର ହେବ, ସେତେବେଳେ ସେଇଟା ଅନୁଷ୍ଠାନ କରିପାରିବ। ସେହି ଅନୁଷ୍ଠାନ ହେବ ଯେଉଁମାନେ ମାଇଣ୍ଡ ସେଟ୍ ଏକା ଥିବ, ଯେଉଁମାନେ ଏକାଠି ବସୁଥିବେ, ଏକା ଆଲୋଚନା କରୁଥିବେ, ସେଠି ସାହିତ୍ୟର ପ୍ରୋତ୍ସାହନ ବଢ଼ିବ, ପ୍ରସାର ବଢ଼ିବ। ପ୍ରୋତ୍ସାହନ ହେଉଛି ଗୋଟେ ଛୋଟିଆ କାହାଣୀ ଏଠି କହିବି, ସାହିତ୍ୟର ପ୍ରୋତ୍ସାହନ କେମିତି ଦରକାର। ଆମେ ଯେଉଁ ଆଜି ଆରେବିଆନ୍ ନାଇଟ୍ସ ହେଉ କି କ୍ୟାଣ୍ଟରବରି ଟେଲ୍ସ ପଢ଼ୁଛୁ, ତାଠୁ ଆହୁରି ପୁରୁଣା କଥା ସରିତ ସାଗର। କଥା ସରିତ ସାଗର ଆଦିଭୂମି ହେଉଛି ଭାରତବର୍ଷ। ପୈଶାଚୀ ଭାଷାରେ ଆପଣଙ୍କର ଲେଖା ହେଇଥିଲା, ସେ ତାଙ୍କ ନାଁ ଥିଲା ଗୁଣାଢ଼୍ୟ। ଗୁଣାଢ଼୍ୟ ଲେଖିଥିଲେ ପୈଶାଚୀ ଭାଷାରେ ବିରାଟ କଥା, ବୃହତ୍ କଥା ବୋଲି କହୁଥିଲେ ତାକୁ। ସେ ବୃହତ୍ କଥା ଲେଖିସାରି ସେ ରାଜାଙ୍କ ପାଖକୁ ଗଲେ, ଯାଇ କହିଲେ, ମହାରାଜ ମୁଁ ବହୁତ ଗୁଡ଼ାଏ ଗପ ଲେଖିଛି, ଦୀର୍ଘ ଦିନର ସାଧନା କାହାଣୀମାନ ଲେଖିଛି, ଆପଣ ଶୁଣିବେ କି? ରାଜା ହଁ କଲେ, ଏ ଗପ ପଢ଼ିବା ଆରମ୍ଭ କଲେ, ଆଙ୍କ ପୋଥି କାଢ଼ିଲେ ଆରମ୍ଭ କଲେ। କିନ୍ତୁ ରାଜା ତ ଚଞ୍ଚଳ ଚିତ୍ତ, କେତେ ଗପ ଶୁଣିବେ? ରାଜା ଅନ୍ୟମନସ୍କ ରହିଲେ। ଗୁଣାଠିଙ୍କୁ ଖରାପ ଲାଗିଲା, ସେ ଅପମାନିତ ବୋଧ କଲେ, ସେଠୁ ତୁରନ୍ତ ଚାଲି ଆସିଲେ, ନିଜ କୁଟୀର ପ୍ରାଙ୍ଗଣରେ ତିଆରି କଲେ ବିରାଟ ଅଗ୍ନିକୁଣ୍ଡ, ଆଉ ସବୁ ସେଠି ଝାସ ଦେଲେ। କହିଲେ, ଯଦି ପୃଷ୍ଠପୋଷକତା ନାହିଁ, ଯଦି ପ୍ରୋତ୍ସାହନ ନାହିଁ, ଏ ସାଧନା ଆଉ ସାହିତ୍ୟର ମୂଲ୍ୟ କ'ଣ? କହି ସେ ଫିଙ୍ଗି ଚାଲିଲେ ଏବଂ ସେ ଅଗ୍ନିକୁଣ୍ଡ ନିକ୍ଷେପ କଲେ, ସବୁ ଜଳି ଉଠିଲା। ହଠାତ୍ ଜଣେ ପ୍ରତିବେଶୀ ଏହା ଲକ୍ଷ୍ୟ କଲେ, ସେ ରାଜାଙ୍କୁ ଯାଇ ଖବର ଦେଲେ, ରାଜା ତାଙ୍କୁ ଭୁଲ ବୁଝିପାରିଲେ ଏବଂ ଆସି ପହଞ୍ଚି ପୁଣି କ୍ଷମା ମାଗିଲେ। ଏବଂ ସେଇ ଅଗ୍ନିଦଗ୍ଧ ପାଣ୍ଡୁଲିପି ଭିତରୁ ଏକ ଚତୁର୍ଥାଂଶ ଉଦ୍ଧାର କରିଥିଲେ, ଉଦ୍ଧାର ହୋଇଥିଲା, ତାକୁ ସୋମଦେବ ଉଦ୍ଧାର କରିଥିଲେ, ସେ ହେଲା ପରବର୍ତ୍ତୀ ସମୟରେ କଥା ସରିତ ସାଗର। ତେଣୁ ସାହିତ୍ୟର ପ୍ରୋତ୍ସାହନ ଦରକାର, ଆନୁଷ୍ଠାନିକ ପ୍ରୋତ୍ସାହନ ସାହିତ୍ୟ ପାଇଁ ଦରକାର, ସ୍ୱୀକୃତି ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଠିକ୍ ଅଛି, ଏଇ ଯେଉଁ କଥା କହିଲେ ଆପଣ, କଫି ହାଉସ୍ କଥା କହିଲେ ବା ଗୋଟେ ସୋସିଆଲାଇଜିଂ କଥା କହିଲେ, ଗୋଟେ ମାସ୍ ମୁଭମେଣ୍ଟର କଥା କହିଲେ, ଆପଣ କ'ଣ ଭାବୁଛନ୍ତି ଏ ପ୍ରୋତ୍ସାହନ କେବଳ ସିଭିଲ୍ ସୋସାଇଟିରୁ ଷ୍ଟାର୍ଟ ହେବ ନା ସରକାରୀ ପ୍ରୋତ୍ସାହନ? ନା କେଉଁ ମାନେ ଜଣେ ଲେଖିବ, ତା ନିହତି ହେଉଛି ଲେଖିବା। ଦେବାଶିଷ ପାଣିଗ୍ରାହୀ ଅଳ୍ପ ଦିନ ତଳେ ଗୋଟେ ସଭାରେ କହୁଥିଲେ, ସେ ଥରେ ଭାବିଲେ ଯେ ମୁଁ ଆଉ ଲେଖିବିନି, କାହିଁକି ଲେଖିବି, ଲେଖିଲେ କ'ଣ ହେଉଛି? ତାପରେ ସେ ପ୍ରଶ୍ନର ଉତ୍ତର ନିଜକୁ ନିଜ ଭିତରୁ ସେ ପାଇଲେ ଯେ ଲେଖିବା ହେଉଛି ମୋ ନିହତି, ମୋ ଲେଖାର ଭବିଷ୍ୟତ କଥା ଭାବିବାର ମୋର କିଛି କାରଣ ନାହିଁ, ଲେଖିବା ହେଉଛି ମୋ ନିହତି, ମୋ ରକ୍ତରେ ଲେଖିବା ଅଛି, ମୁଁ ଲେଖିବି ହିଁ ଲେଖିବି। ଜଣେ ଲେଖକ ଲେଖିବ, ସେ କବି ହେଉ, ଗାଳ୍ପିକ ହେଉ ବା ପ୍ରାବନ୍ଧିକ ହେଉ। କିନ୍ତୁ ଏ ଯେଉଁ ପ୍ରସାର କଥା ପଡ଼ିଲା, ସାମଗ୍ରିକ ଭାବରେ ଗୋଟେ ରାଜ୍ୟରେ ସାହିତ୍ୟର ବାତାବରଣ ସୃଷ୍ଟି କରିବା କଥା, ପ୍ରତ୍ୟେକ ଲୋକଙ୍କୁ ସେଥିରେ ଇନଭଲ୍ଭ କରିବା କଥା, ଏ ଯେଉଁ ପ୍ରୋତ୍ସାହନ, ଏ ପ୍ରୋତ୍ସାହନ କେନ୍ଦ୍ର କିଏ? ସିଭିଲ୍ ସୋସାଇଟି, ସରକାର, ନା ଆଉ କିଏ? ନାଇଁ, ସେ ପ୍ରୋତ୍ସାହନର କେନ୍ଦ୍ର ମୁଁ ଭାବୁଛି ପାଠକ ମଞ୍ଚ, ବିଭିନ୍ନ ଅନୁଷ୍ଠାନ, ସରକାର ହୋଇପାରିବେନି ମୋ ମତରେ। ସରକାର ସେ ପ୍ରୋତ୍ସାହନ ବେଶୀ ଦେଇପାରିବେ ନାହିଁ, କାରଣ ସରକାରଙ୍କର ସୀମାବଦ୍ଧତା ଅଛି। ସେ ପ୍ରୋତ୍ସାହନ ଆସିବ ପାଠକମାନଙ୍କ ପାଖରୁ, ଆସିବ ସିଭିଲ୍ ସୋସାଇଟି ବୋଲି ଯେଉଁ କହୁଛନ୍ତି ସେଥିରୁ ଆସିପାରିବ, ନାଗରିକ ସମାଜରୁ ଆସିପାରିବ। କିନ୍ତୁ ମେନ୍ ଷ୍ଟ୍ରିମ୍ ବାହାରେ ରହିଯାଇଥିବା, ଯେମିତି ଗୌରବାବୁ କିଛି ସମୟ ତଳେ କହିଲେ, ଆମ ସାହିତ୍ୟର ପରିସରକୁ ମେନ୍ ଷ୍ଟ୍ରିମ୍ ବାହାରୁ ରହିଯାଇଥିବା ଅନେକ ଲୋକଙ୍କୁ ଆପଣଙ୍କୁ ଆଣିବାକୁ ପଡ଼ିବ। ସେମାନଙ୍କୁ ଆଣିସାରିଲା ପରେ ପ୍ରୋତ୍ସାହନ ବେଶୀ ଅଧିକ ହୋଇପାରିବ, ଏବଂ ସେ ପ୍ରୋତ୍ସାହନ ଆନୁଷ୍ଠାନିକ ହେବ, ବିଭିନ୍ନ ଅନୁଷ୍ଠାନମାନେ ତାକୁ କରିବେ। ସରକାରଙ୍କ ତରଫରୁ ବିଶେଷ ପ୍ରୋତ୍ସାହନ ସାହିତ୍ୟ ପାଇଁ ମିଳିପାରିବନି, ଯାହା ମିଳିବ ତାହା ଆମକୁ ସୁହାଇବନି, ସାହିତ୍ୟମାନଙ୍କ ରୁଚିକୁ ଯାହା ପୋଷେଇବନି। ସେ ପ୍ରୋତ୍ସାହନ ବୋଲି ଆପଣ ବୁଝୁଛନ୍ତି କେବଳ ପୁରସ୍କାର? ନା, ପ୍ରୋତ୍ସାହନ ମୁଁ ସେ ପୁରସ୍କାର ମୁଁ କହୁଛି ସାହିତ୍ୟର ପ୍ରସାର ପାଇଁ ପ୍ରୋତ୍ସାହନ, କାରଣ ପୁରସ୍କାର ବେଳେବେଳେ ପ୍ରାଣଘାତୀ ହୋଇପାରେ। ପୁରସ୍କାର ବେଳେବେଳେ ଯଦିଓ ଇନସ୍ପାୟରିଂ, ବେଳେବେଳେ ପ୍ରାଣଘାତୀ ବି ହୋଇପାରେ। ନାଇଁ, ପୁରସ୍କାର ପ୍ରୋତ୍ସାହନ ବୋଲି ଯେଉଁ ସାମଗ୍ରିକ କଥା ପଡ଼ିଲା, ପୁରସ୍କାର ସମ୍ପର୍କରେ ମୁଁ ମତାମତ ଦେଇସାରିଛି, ତେଣୁ ପୁରସ୍କାର ସମୟରେ ମତାମତ ଦେବାକୁ ଚାହୁଁନାହିଁ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆନୁଷ୍ଠାନିକ ପ୍ରୋତ୍ସାହନ ଦରକାର, ପୁରସ୍କାର ନୁହେଁ। ପୁରସ୍କାର କେବଳ ମାତ୍ର ଗୋଟିଏ ପ୍ରୋତ୍ସାହନ, ସେ ପୁରସ୍କାରକୁ ବାଦ୍ ଦେଲା ପରେ ଆହୁରି ପ୍ରୋତ୍ସାହନର ବହୁତ ଦିଗ ରହିଛି। ସେହି ଦିଗଗୁଡ଼ିକୁ ନାଗରିକ ସମାଜ, ଆମର ମେନ୍ ଷ୍ଟ୍ରିମ୍ ବାହାରେ ରହିଥିବା ଅନେକ ଲୋକଙ୍କୁ ପାଖକୁ ଆଣିପାରିବା, ଏବଂ ପାଠକ ମଞ୍ଚ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସେ ପ୍ରୋତ୍ସାହନକୁ ଦେଇପାରିବେ ସାହିତ୍ୟର ପ୍ରସାର ପାଇଁ। ବିଶେଷ କରି ଭାରତ ଭଳି ଗୋଟେ ଡାଇଭର୍ସ ଦେଶରେ ଯେଉଁଠି ବିଭିନ୍ନ ଭାଷାର ଭାଷା ଲିଟରେଚର୍ ଗୁଡ଼ିକ ଅଛନ୍ତି, ସେ ଭାଷା ଲିଟରେଚର୍ ଗୁଡ଼ିକୁ ଏକାଠି କରି ଇଣ୍ଡିଆନ୍ ଲିଟରେଚର୍, ସମଗ୍ର ଭାରତୀୟ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ସାହିତ୍ୟର ପ୍ରୋତ୍ସାହନ ପ୍ରସାର ପାଇଁ ଦରକାର। ପ୍ରସାର ଉଦ୍ଦେଶ୍ୟରେ ପ୍ରୋତ୍ସାହନ, ପୁରସ୍କାର ଉଦ୍ଦେଶ୍ୟରେ ପ୍ରୋତ୍ସାହନ ନୁହେଁ। ସାହିତ୍ୟିକର ଦାୟିତ୍ୱ ଅଛି କି? ସେ ଏକ ସୃଜନଶିଳ୍ପୀ, ସେ କ୍ରିଏଟ୍ କରେ, ଯିଏ ସୃଷ୍ଟି କରେ, ତା'ର ଦାୟିତ୍ୱ କ'ଣ ପାଇଁ? ସାମାଜିକତା, ସାମାଜିକ ପ୍ରତିବଦ୍ଧତା ତା ଦାୟିତ୍ୱ ଭିତରେ ଆସେ, ସେଠୁ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ ନା? ତା'ର ଯେଉଁ ଇନର୍ ଅର୍ଜ ଅଛି, ତା'ର ଯେଉଁ ଅନ୍ତଃସ୍ଫୁରଣ ଅଛି, ତା'ର ଯେଉଁ ଭିତରୁ ପ୍ରେରଣା ଅଛି, ଯେଉଁ ଅନ୍ତରାତ୍ମା କି ବାତ୍, ଯେଉଁ ଅନ୍ତରାତ୍ମା କି ଅର୍ଜ। ଗପଟିଏ ଅହଲ୍ୟାର ବାହାଘର, ଡକ୍ଟର ଗୌରବ ଦାସ ବସୁଛନ୍ତି, ତାଙ୍କର ଅଯୋଧ୍ୟା, ତାଙ୍କର ଜୀବନର ଜଳଛବି, ସେଥିରେ ଗୋଟେ ଟ୍ରେଣ୍ଡ ସେଟ୍ କରୁଛନ୍ତି, ସେଇଟା ହେଉଛି କରୁଣା।
କମ୍ପାସନ୍ ଯେଉଁଟା ସାଧାରଣତଃ ଆମ ସମାଜରୁ ହଜିଯାଉଛି। ମୁଁ ବର୍ତ୍ତମାନ ସନ୍ତୋଷ ସାର୍ଙ୍କୁ ପଚାରିବି ଯେ ସାହିତ୍ୟିକର ଗୋଟେ ବାଉଣ୍ଡରୀ ଅଛି କି, ଯେ ସେ ଏତିକି ଭିତରେ ରହିବ ଏତିକି ଭିତରେ ରହିବ ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଏ ଅନୁଷ୍ଠାନକୁ ଏମିତି ଏକ ନୂଆ ଧରଣର ଚର୍ଚ୍ଚା ଆରମ୍ଭ କରିଛନ୍ତି। ମୋତେ ଯେଉଁ କରବାବୁ ପଚାରିଲେ ଯେ ସାହିତ୍ୟର ଯେଉଁ ଗୋଟେ ବାଉଣ୍ଡ୍ରି ରହିବ କି, କେଉଁ ବିଷୟରେ ସାହିତ୍ୟ ଲେଖା ହେବ, କେମିତି ଲେଖା ହେବ, ଏ ବିଷୟରେ କିଏ ବାଟ ବତେଇବ କି, ଏ ବିଷୟରେ ତ ଗୋଟେ କଥା ସତ ଯେ ଆମର ଗୋଟେ ପରମ୍ପରା ଅଛି, ସେ ପରମ୍ପରାକୁ ଆମେ ମାନି ସାହିତ୍ୟ ରଚନା କରୁ। ଦ୍ୱିତୀୟ କଥା ହେଲା ଭାଷାର ବି ଗୋଟେ ବନ୍ଧନ ଅଛି, ଭାଷାର ବି ଗୋଟେ ପରିସୀମା ଅଛି, ସେଇ ସୀମାର ନିୟମର ବନ୍ଧନ ଭିତରେ ହିଁ ଆମେ ନିଜକୁ ଆତ୍ମପ୍ରକାଶ କରୁ। ତୃତୀୟ କଥା ହେଲା ଆମେ ଯେତେବେଳେ ଲେଖୁ, ଜଣେ ଲେଖକ କବିତା ଲେଖେ କିମ୍ବା ଗଳ୍ପ ଲେଖେ, ସେ ଅପର ପାଇଁ ହିଁ ଲେଖେ, ନିଜ ପାଇଁ ଲେଖେ ନାହିଁ। ନିଜ ପାଇଁ ଯଦି ଲେଖନ୍ତା ତାହେଲେ ସେ ନିଜେ ଗୁଣୁଗୁଣୁ ହେଇ ଗାଇ ଗୀତ କିମ୍ବା ନିଜେ ଗପ କହି ଚୁପ୍ ରହନ୍ତା। ଅପରର ଅପେକ୍ଷା ରଖେ ସବୁବେଳେ ସାହିତ୍ୟ, ଏବଂ ଏଇ ଅପର ପ୍ରତି ଯେତେବେଳେ ଆପଣ ଅପରକୁ ବିଶ୍ୱାସ କରୁଛନ୍ତି, ଅପରର ଉପସ୍ଥିତିକୁ ବିଶ୍ୱାସ କରୁଛନ୍ତି, ତାହେଲେ ଅପର ପ୍ରତି ଆପଣଙ୍କର ଦାୟିତ୍ୱବୋଧ ରହିବା ପାଇଁ ବାଧ୍ୟ। ଅପରର ରୁଚିକୁ ଆପଣ ମାନିବା ପାଇଁ ବାଧ୍ୟ, ସମାଜର ରୁଚିକୁ ମାନିବା ପାଇଁ ବାଧ୍ୟ, ଏଇଟା ଗୋଟେ କଥା। ଏବଂ ତୃତୀୟ କଥାଟି ହେଲା ଯେ ସାହିତ୍ୟରେ ଆମେ ଯାହା ଲେଖିବା ତାହା ଆମ ସାମ୍ନା ଲୋକ ପାଇଁ ନୁହେଁ, ଆମ ଦୂରରେ ଦୂର କାଳରେ ଦୂର ସ୍ଥାନରେ ଥିବା ଏକ ପାଠକ ପ୍ରତି, ଏକ ଶ୍ରୋତା ପ୍ରତି। ଏହା ଯେହେତୁ ଦୂର କାଳ ପାଇଁ ଏବଂ ଦୂର ସ୍ଥାନ ପାଇଁ, ଗୋଟେ କଥା ନିତାନ୍ତ ସ୍ଥିର ହେବା କଥା ଯେ ଆମେ ଏମିତି କଥା କହିବା, ଆମେ ଏମିତି ଲେଖା ଲେଖିବା ଯାହା ଆଗାମୀ ସମୟ ପାଇଁ ପ୍ରାସଙ୍ଗିକ ହେବ, କେବଳ ଏହି ସମୟ ପାଇଁ ନୁହେଁ। ବହୁ ସମୟରେ ଯେଉଁ ତାତ୍କାଳିକ ସାହିତ୍ୟ ଲେଖାଯାଏ ତାହା ନିଜ ଅନୁଭୂତିକୁ ବିଶ୍ୱସ୍ତ ହୋଇ, ନିଜ ସମୟକୁ ବିଶ୍ୱସ୍ତ ହୋଇ ଯେଉଁ ସାହିତ୍ୟ ଲେଖାଯାଏ ତାହା ସମୟକ୍ରମେ ମରି ହିଁ ଯାଏ। ଏବଂ ଯଦି ଆମେ ଏକ ବିଶ୍ୱମାନବର କଥା ଲେଖିବା, ଆମେ ଯଦି ନିଜ ଅଞ୍ଚଳ ନିଜ ଭାଷାର ପରିସୀମା ଭାଙ୍ଗି ଯଦି ସମସ୍ତ ମାନବ ସମାଜ ପାଇଁ ଲେଖିବା, ତାହେଲେ ଆମର ଏକ ନୂଆ ଅନ୍ତଃଦୃଷ୍ଟି ରହିବା କଥା, ଆମର ଏକ ନୂଆ ସୃଜନଶୀଳ ଦୃଷ୍ଟି ରହିବା କଥା, ତାହା ଅଛି କି ନାହିଁ ଆମେ ବହୁ ସମୟରେ, ମୋତେ ଲାଗେ ଆମ ଅଧିକାଂଶ ଲେଖକଙ୍କ ଭିତରେ ଏ ବିଷୟରେ କିଛି କିଛି ବୁଝାମଣା ଅସୁବିଧା ଅଛି, ଏଇଟା ମୋର ବ୍ୟକ୍ତିଗତ ମତ। ଗୋଟେ କଥା ହେଉଛି, ମୁଁ ଥରେ ଜଣେ ଲେଖକଙ୍କୁ ପଚାରୁଥିଲି 1970-80 ବେଳକୁ, କାହିଁକି ଏବେ ଲୋକେ ଓଡ଼ିଆ କବିତା ବିଶେଷ ପଢ଼ୁନାହାନ୍ତି, ସେ କହିଲେ ବୁଝିପାରୁନାହାନ୍ତି। ଏବଂ ତାଙ୍କର କହିବା କଥା ହେଲା ଯେ ଲୋକ ବୁଝିପାରୁନାହାନ୍ତି ଏ କବିତା, କାହିଁକି ନା ଲୋକେ ଏକଥା ଭାବୁଥିଲେ ଭାଷା ମୁଁ ଜାଣିଛି ମାନେ କବିତା ମୁଁ ବୁଝିପାରିବି। ଏଇ ପ୍ରକାର ସାହିତ୍ୟ ଗୋଟେ ରାଧାନାଥ ଯୁଗରେ ଆରମ୍ଭ ହୋଇଯାଇଥିଲା, ସାର୍ବଜନୀନ ହୋଇଥିଲା ସାହିତ୍ୟ, ଯିଏ ସମସ୍ତେ, ଯିଏ ଭାଷା ଜାଣିଥିଲା, ଯିଏ ପାଠ ପଢ଼ି ଜାଣିଥିଲା, ଯିଏ ଅକ୍ଷର ଜାଣିଥିଲା, ସେ ସାହିତ୍ୟ ବୁଝିପାରୁଥିଲା। ଏମିତି ଏକ ସ୍ପର୍ଦ୍ଧା ବି ପାଠକ ପୁରୁଷ ଭିତରେ ଆସିଯାଇଥିଲା। କବିମାନେ ଟିକେ ଦୂରେଇ ଗଲେ, କବିମାନେ ନିଜ କଥନରେ, ଲେଖକମାନେ ନିଜର ବକ୍ତବ୍ୟ ଶୈଳୀରେ ଟିକେ ଦୂରେଇ ଗଲେ, ଯାହାଫଳରେ ଏମିତି ଏକ ଅବସ୍ଥା ଆସିଲା ପାଠକମାନେ ମୁହଁ ଫେରାଇ ନେଲେ। ଏବଂ ବହୁ ପାଟିତୁଣ୍ଡ ସେତେବେଳେ ହେଲା ଯେ ସାହିତ୍ୟ ଦୁର୍ବୋଧ୍ୟ ହୋଇଯାଉଛି, ଅସାହିତ୍ୟ ସୃଷ୍ଟି ହେଉଛି, ଏବଂ କିଛି ମାତ୍ରାରେ କବିତା ଏବଂ ଗପ ମିଶିକି ପ୍ରତିଗଳ୍ପ ଅଣୁଗଳ୍ପ ସବୁ ଲେଖାହେଲା। ଏବଂ ଏହା ପରେ ପରେ ଆପଣମାନେ ଜାଣିଥିବେ 90 ପରବର୍ତ୍ତୀ କାଳରେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଏବଂ ଯେଉଁ କଥା ଗୌରହରି ବାବୁ କହୁଥିଲେ, ଆସ୍ତେ ଆସ୍ତେ ସାହିତ୍ୟକୁ ବୃତ୍ତି ଭାବରେ ଯେଉଁ ନେଉଥିଲେ ପାଲାବାଲାମାନେ ନେଉଥିଲେ, ସାହିତ୍ୟ ଜାଣିବା ଏକ ସଭ୍ୟପଣ ଥିଲା, ଅବସର ବିନୋଦନ ଥିଲା ସାହିତ୍ୟ, ଏସବୁ ଗଲା ଏବଂ ବୃତ୍ତି ଭାବରେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଅଲଗା ସବୁ ଯାନ୍ତ୍ରିକ ବିଷୟ ପଢ଼ିଲେ, ଯେଉଁମାନେ ହୃଦୟଠାରୁ ଅଧିକ ମସ୍ତିଷ୍କକୁ ଗୁରୁତ୍ୱ ଦେଲେ ଏବଂ ଦେଖିଲେ ଆମ ସାହିତ୍ୟ ତାହା ଯୋଗାଇ ପାରୁନାହିଁ, ସେଇମାନେ ଆସ୍ତେ ଆସ୍ତେ ସାହିତ୍ୟଠାରୁ ଦୂରେଇ ଗଲେ। ଠିକ୍ ଅଛି ସାର୍, ସେଥିରେ ଆପଣ ଯେଉଁ ସାହିତ୍ୟିକର ଦାୟିତ୍ୱବୋଧ କଥା କହିଲେ, ଗୋଟେ ସମାଜ ଗଠନରେ ସାହିତ୍ୟିକର ଭୂମିକା ଅଛି। ଏଇ କଥା ଉପରେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେ ପେଟେଣ୍ଟ ମେଡ଼ିସିନ୍ ଅନେକ ଦିନ ତଳେ ଲେଖା ହେଇଥିଲା,
ପେଟେଣ୍ଟ ମେଡ଼ିସିନ୍ ଏମିତି ଓଡ଼ିଶାରେ ଗୋଟେ ପରିବାର ନଥିବ, ଏମିତି ଜଣେ ଓଡ଼ିଆ ସାହିତ୍ୟିକ ବା ସାଧାରଣ ଲୋକ ନଥିବ ଯିଏ ପେଟେଣ୍ଟ ମେଡ଼ିସିନ୍ ଜାଣିନଥିବ। ଏବଂ ପେଟେଣ୍ଟ ମେଡ଼ିସିନ୍ର କ୍ରକ୍ସ ଥିଲା ନିଶା ନିବାରଣ। ବର୍ତ୍ତମାନ ତ ସରକାର ଗାଁ ଗାଁରେ ନିଶା ମଦ ଦୋକାନ ଖୋଲିଲେ, ତେଣୁ ସାହିତ୍ୟିକର ସାମାଜିକ ଅବସ୍ଥାକୁ ସୁଧାରିବାରେ ବା ସମାଜ ନିର୍ମାଣ କରିବାରେ କିଛି ଭୂମିକା ଥିଲା ଗୋଟେ ଲାଗିଲାନି, ସେଇଟା ଶୌଖିନ କାର୍ଯ୍ୟ, ସେଇଟା ଗୋଟେ ରୁଚିର କଥା। ଏବଂ ଓଡ଼ିଶାର ଘରେ ଘରେ ଭାଗବତ ବା ମହାଭାରତ ପଢ଼ା ହେଉଛି, କିନ୍ତୁ ତଥାପି ଆଜି ତାରିଖରେ ଯେତେ ଖବରକାଗଜ ସଂଖ୍ୟା ବଢ଼ୁଛି, ପ୍ରତ୍ୟେକ ଖବରକାଗଜରେ ପ୍ରତିଦିନ ଅନେକ ପ୍ରକାର ଦୁଷ୍କର୍ମର ରିପୋର୍ଟିଂ ହେଉଛି, ତେଣୁ ସାହିତ୍ୟିକର ଯେଉଁ ସାମାଜିକ ଦାୟିତ୍ୱ ସାହିତ୍ୟିକର, ତେଣୁ ସେଇଟା ସରକାର ବା ବିଧି ବ୍ୟବସ୍ଥା କରିବେ ତାକୁ। ତ ସାହିତ୍ୟିକକୁ ଆପଣ କାହିଁ ବାନ୍ଧୁଛନ୍ତି ଯେ ସମାଜକୁ ଗଡ଼, ସେ ସମାଜକୁ ଡକୁମେଣ୍ଟ କରିପାରେ। ଫକୀରମୋହନ ଲେଖିଲା ପରେ ମୁଁ ଭାବୁଛି ପେଟେଣ୍ଟ ମେଡ଼ିସିନ୍ ଯେତିକି ନିଶା ନିବାରଣ କାର୍ଯ୍ୟକ୍ରମ କରାଯାଇଛି, ପେଟେଣ୍ଟ ମେଡ଼ିସିନ୍ ଅପିଲ୍ ଇ ତ ମାକ୍ସିମମ୍। କିନ୍ତୁ ତା ସତ୍ତ୍ୱେ ଯେ ମଦ ପିଇବା କମିଯାଇଛି, ଲୋକମାନେ ଆଉ ମଦ ପିଇକି ଘରେ ଯାଇକି ମହିଳାମାନଙ୍କ ଉପରେ ଅତ୍ୟାଚାର କରୁନାହାନ୍ତି, ମୁଁ କେବେ ବିଶ୍ୱାସ କରିପାରୁନି, ମୋ ବ୍ୟକ୍ତିଗତ ମତ ଏଇଟା। ଆପଣ କ'ଣ କହିବେ, ସାହିତ୍ୟିକକୁ ଫ୍ରି କରିଦିଆଯାଉ, ଦାୟିତ୍ୱରୁ ଫ୍ରି କରିଦିଆଯାଉ? ଦେଖନ୍ତୁ, ଗୋଟେ ସମାଜରେ କାହାକୁ ଫ୍ରି କରିହେବ ନାହିଁ, ମୋର ବିଶ୍ୱାସ ଯେ କାହାକୁ ଫ୍ରି କରିବା ବି ଉଚିତ ନୁହେଁ। ସେ ସାହିତ୍ୟିକ ହଉ, ବ୍ରହ୍ମା ହୁଅନ୍ତୁ କି ବିଷ୍ଣୁ ହୁଅନ୍ତୁ କି ମହେଶ୍ୱର ହୁଅନ୍ତୁ, ସମସ୍ତେ ଏକ ସୃଜନ ନିୟମରେ ବନ୍ଧା ହେବା ଉଚିତ। ଏବଂ ଯେଉଁ ଆପଣ ପେଟେଣ୍ଟ ମେଡ଼ିସିନ୍ କଥା କହିଲେ ଯେ ସାହିତ୍ୟ ସବୁବେଳେ ଯେ ମାନେ ପ୍ରେରଣା ଦେବ ଏବଂ ଖରାପ ଜିନିଷ ଦୂର କରିବାର ଦାୟିତ୍ୱ ନେବ, ଏଇଟା ମୁଁ ସ୍ୱୀକାର କରୁନାହିଁ। କିନ୍ତୁ ପେଟେଣ୍ଟ ମେଡ଼ିସିନ୍ ଫଳରେ ଯେ ମଦ ପିଇବା ଯଦି ଖରାପ କଥା ବୋଲି କେହି ବି ଭାବୁଛନ୍ତି, ଜଣେ ବି ଯଦି ମଦ୍ୟପ ଭାବୁଛି ଯେ ମଦ ପିଇବା ଫଳରେ ମୋର ପତ୍ନୀ ମୋତେ ବାଡ଼େଇ ପାରେ, ସେଇଟା ସାହିତ୍ୟ ତାର କାମ କରିଦେଇଛି ବୋଲି ମୁଁ ଭାବିବି। ଏ ବିଷୟରେ ଅବଶ୍ୟ ମୋର ବ୍ୟକ୍ତିଗତ କିଛି ଅନୁଭବ ନାହିଁ, କାହିଁକିନା ମୁଁ କୌଣସି ନିଶା ନିଏ ନାହିଁ, କେବଳ ସାହିତ୍ୟ ନିଶା। ଧନ୍ୟବାଦ ସାର୍। ପୁରସ୍କାର ବା ସ୍ୱୀକୃତି ଆମେ ସେଇଠିକି ଆସିବା, ଆମେ ଦେଖିବା ଡକ୍ଟର ବିଭୂତି ପଟ୍ଟନାୟକ ଏଠି ନାହାନ୍ତି, ମୁଁ କିନ୍ତୁ ତାଙ୍କ ନାଁ ନେଇ କହୁଛି ଯେ ଡକ୍ଟର ବିଭୂତି ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବହୁ ଡେରିରେ ପାଇଲେ। ସେ ବିଷୟରେ ମୁଁ ତା କାରଣ ମୁଁ ଜାଣିନି, କିନ୍ତୁ ଯେତିକି ଆମର ଆସରମାନଙ୍କର ଆଲୋଚନା ହୁଏ ବା ଯେଉଁଠି ଆମେ ପାଞ୍ଚ ଜଣ ବସିକି ଆଲୋଚନା କରୁ, ସେଥିରେ କିଛି କିଛି ଖବର ମିଳିଲା ଯେ ତାଙ୍କ ଲେଖାରେ ବ୍ୟବସ୍ଥା ପ୍ରତି କଟାକ୍ଷ ଅଛି ବା ସମାଲୋଚନା ଅଛି। ବ୍ୟବସ୍ଥାକୁ ସମାଲୋଚନା କରିବା ବା ନ କରିବା, ଏଇଟା କ'ଣ ଗୋଟେ ସାହିତ୍ୟିକର ମାପକାଠି ମାପଦଣ୍ଡ ହେବା କଥା କି? ଯେହେତୁ କେନ୍ଦ୍ର ସାହିତ୍ୟ ଏକାଡେମୀର ଆବାହକ ଥିଲେ ଡକ୍ଟର ଗୌରବୀର ଦାସ, ଏବଂ ପୁରସ୍କାର ଦେବାର ଯେଉଁ କ୍ରାଇଟେରିଆ ଅଛି ମୁଁ ଜାଣିନି ବା ଆମମାନଙ୍କ ଭିତରେ ଅଧିକାଂଶ ବହୁତ ଜାଣିନଥିବେ, ଗୋଟେ ସାହିତ୍ୟିକକୁ କାହିଁକି ଫ୍ରିରେ ଲେଖିବାକୁ ଦେଇଯିବ ନା? ଟିକେ ମୁଁ କହିଦେଉଛି, ପ୍ରକୃତରେ ଯିଏ ପୁରସ୍କାର ଦେବ ସେଇଟା ସରକାର ହଉ କିମ୍ବା କୌଣସି ସଂସ୍ଥା ହଉ କିମ୍ବା କୌଣସି ବ୍ୟକ୍ତି ହଉ, ସେ ତା ନିଜ ରୁଚିରେ ନିଜ ଲୋକଙ୍କୁ ବାଛିକି ଦେବ, ନିଜର ଯିଏ ମୁଁ ଭାବେ ଏଇଟା। ଆଉ ଯିଏ ମୁଁ କବିତା ଲେଖୁଛି, ମୁଁ ଖରାପ ଲେଖୁଛି କି ଭଲ ଲେଖୁଛି, ଏଇଟା ପ୍ରକୃତରେ ସ୍ଥିର ମୁଁ ସିନା କରୁଛି, ମୋର ବନ୍ଧୁମାନେ ସିନା କରୁଛନ୍ତି, ମୋର ପ୍ରିୟ ପାଠକମାନେ ସିନା କରୁଛନ୍ତି, କିନ୍ତୁ ଯିଏ ପୁରସ୍କାର ଦେଉଛି ତା ଭାବରେ ସେ ନିଜକୁ ବାଛିଛି। ସରକାର ଯଦି ଦେଉଛି ତାହେଲେ ସରକାର ତା ଭାବରେ ଭାବିବ, ଏଇଟା ହେଲା କଥା। ଗୌରବ ଯଦି ଏ ବିଷୟରେ ଆଉ କିଛି ଭିନ୍ନ ମତ ରଖିବେ? ନାଇଁ, ମୁଁ ଭାବୁନି ଯେ ବ୍ୟବସ୍ଥା ବିରୁଦ୍ଧରେ ଲେଖୁଥିଲେ ବୋଲି ପୁରସ୍କାର ପାଇବାର ବିଳମ୍ବ, ଏଇ କାରଣ ସହିତ ମୁଁ ଜମା ଏକମତ ନୁହଁ। ଯେକୌଣସି ଏକାଡେମୀର ପୁରସ୍କାରରେ ସବୁ ନୀତି ନିୟମ ଥାଏ, ଏଇ ଏଇ ବର୍ଷ ଭିତରେ ପ୍ରକାଶ ପାଇଥିବ। ଏବଂ ସାହିତ୍ୟ ଏକାଡେମୀ କଥା ଯେହେତୁ କହିଲେ, ସାହିତ୍ୟ ଏକାଡେମୀ ଗୋଟେ ତିନି ଥାକିଆ ବିଚାର ବ୍ୟବସ୍ଥା ଥାଏ, ପ୍ରଥମ ଜଣେ ଗୋଟେ ଗ୍ରାଉଣ୍ଡ ଲିଷ୍ଟ କରନ୍ତି, ତା'ପରେ ଆଉ କେତେ ଜଣ ସେ ବହିକୁ ବାଛନ୍ତି ଏବଂ ସଭାଶେଷକୁ ଯାଏ ଯେଉଁମାନଙ୍କର, ସେମାନଙ୍କ ପାଖରେ ବେଶୀ କିଛି ନଥାଏ। ବିଭୂତି ବାବୁ ନିଜେ ପାଞ୍ଚ ବର୍ଷ ଥିଲେ କନଭେନର, ତାଙ୍କ ପୂର୍ବରୁ ଡକ୍ଟର ପ୍ରତିଭା ରାୟ ଥିଲେ କନଭେନର, ତେଣୁ ଗୋଟେ ସମୟରେ ସିଏ ନିଜେ ରହିଛନ୍ତି ଯେତେବେଳେ ସେ ପାଇପାରିବେନି, ତା'ପରେ ଡକ୍ଟର ପ୍ରତିଭା ରାୟ ଥିଲେ, ହୁଏତ ସେତେବେଳକୁ ତାଙ୍କର ତାଙ୍କୁ ତାଙ୍କ ସମସ୍ୟା ହେଇଥିବ, କିଛି ସେ ପାଇପାରିନଥିବେ। ତେଣୁ ମୁଁ ଭାବୁଛି ବ୍ୟବସ୍ଥା ବିରୁଦ୍ଧରେ ଲେଖୁଥିଲା ବୋଲି ବିଭୂତି ବାବୁ ଆଉ ସେ ପାଇବା ସେ କଥା ନୁହଁ, କାରଣ ବିଭୂତି ବାବୁଙ୍କୁ ଆମେ ସମସ୍ତେ ରୋମାଣ୍ଟିକ ଲେଖକ ଏବଂ ଲୋକପ୍ରିୟ ସାହିତ୍ୟ ଭାବୁ, ଆଉ ତାଙ୍କ ସାହିତ୍ୟରେ ସେମାନେ ବହୁତ ବେଶୀ ବ୍ୟବସ୍ଥା ବିରୁଦ୍ଧରେ ଆଉ ସେମିତି ବିପ୍ଳବ କିଛି କଥା ନାହିଁ। କାରଣ ପବିତ୍ର ମୁଁ ଆଡ଼୍ କରୁଛି, ଆପଣଙ୍କର ମନେଥିବ, ଆପଣଙ୍କ ମନେଥିବ ବହୁ ବର୍ଷ ତଳେ ଅରୁନ୍ଧତୀ ରାୟଙ୍କୁ ଇଂରାଜୀ ଭାଷାରେ କେନ୍ଦ୍ର ସାହିତ୍ୟବାଣୀ ପୁରସ୍କାର ମିଳିଥିଲା, ସେ ତାଙ୍କ ନାଁ ଘୋଷିତ ହୋଇଥିଲା, ସେ କିନ୍ତୁ ମନା କଲେ ମୁଁ ପୁରସ୍କାର ନେବି ନାହିଁ କହିଲେ। ସେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ପାଦକ ଥିଲେ ଡକ୍ଟର ସଚ୍ଚିଦାନନ୍ଦନ, ସେ କହିଥିଲେ ଆପଣ ନ ନେଇପାରନ୍ତି, କିନ୍ତୁ ଏକାଡେମୀ ଆପଣଙ୍କୁ ଜୁରି ଏକାଡେମୀର ଜୁରି ଆପଣଙ୍କୁ ଇଂରାଜୀ ଭାଷାର ଏ ବର୍ଷର ଲେଖିକା ଭାବରେ ଶ୍ରେଷ୍ଠ ପୁରସ୍କାର ପାଇବା ପାଇଁ ମନୋନୀତ କରିଛି। ତେଣୁ ଏ ବ୍ୟବସ୍ଥା ସମ୍ପର୍କରେ ଜଣେ ଲେଖିଲେ, ଯେମିତି ପବିତ୍ର ଯେଉଁ ଆଶଙ୍କା ବ୍ୟକ୍ତ କଲ, ସେଇଟା ସେମିତି ନୁହେଁ। ବ୍ୟବସ୍ଥା ସମୟ ଲେଖିପାରିବ, ସମାଜ ଉପରେ ବ୍ୟବସ୍ଥା ଉପରେ ଲେଖିପାରିବ ଲେଖକ, ତା'ର ସେ ସ୍ୱାଧୀନତା ଅଛି।
ଏବଂ ସେଥିପାଇଁ ଏକାଡେମୀ ପୁରସ୍କାର ବା କୌଣସି ପୁରସ୍କାରର ବାଧକ ମାନେ ପ୍ରତିବନ୍ଧକ ସେମିତି କିଛି ନାହିଁ। କିନ୍ତୁ ଯେମିତି ବିଭୂତିଆଙ୍କ କଥା ଆପଣ କହିଲେ ବହୁ ବର୍ଷ ବୟସରେ ବୟସ ହୋଇଯାଇଥିଲା ପୁରସ୍କାର ପାଇବେ, ଏହିସବୁ ଆଲୋଚନା ମଧ୍ୟ କିଛି ଅବାନ୍ତର, କାରଣ ବୟସ ଚାଲିଯାଇଥିବା ଲୋକମାନଙ୍କୁ ପୁରସ୍କାର ମିଳିନାହିଁ, ବୟସ ଅଛି ପୁରସ୍କାର ମିଳିଲା, ଅସୁବିଧା କ'ଣ ଅଛି? ଯେଉଁ ବ୍ୟବସ୍ଥା ବିରୁଦ୍ଧରେ କମ୍ ଅଛି ପୁରସ୍କାର ମିଳିଲା, ଅସୁବିଧା କ'ଣ ଅଛି? ବ୍ୟବସ୍ଥା ବିରୁଦ୍ଧରେ ପୁରସ୍କାର ମିଳିବନି, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ ବ୍ୟବସ୍ଥା ବ୍ୟବସ୍ଥା ବିରୁଦ୍ଧରେ ଲେଖିବାର ସ୍ୱାଧୀନତା ଲେଖକର ଅଛି କହିଲେ, ଟିକିଏ ଓଡ଼ିଶାର ସୀମାରୁ ବାହାରକୁ ଗଲେ ଆମେ ଦେଖିବା ଯେ ଗତ 3 ବର୍ଷ ଭିତରେ କିଛି ବ୍ୟଙ୍ଗକାର କାର୍ଟୁନିଷ୍ଟ ହୁଅନ୍ତୁ ବା କିଛି ହେତୁବାଦୀ ଲେଖକ ହୁଅନ୍ତୁ ଲାଇକ୍ ପ୍ରଫେସର କାଲବର୍ଗି କିମ୍ବା ଗୋବିନ୍ଦ ପାନେସର ଏମାନଙ୍କୁ ବା ଏଭିନେ ଜର୍ଣ୍ଣାଲିଷ୍ଟ ଗୌରୀ ଲଙ୍କେଶ ଯେଉଁମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ସରକାରରେ ଥିବା ଲୋକର ଦଳର ବା ଶାସନର କିଛି ନିର୍ଦ୍ଦିଷ୍ଟ ବିଚାରଧାରାର ବିରୋଧ କରିଛନ୍ତି ସାମାଜିକ ଦାୟବଦ୍ଧତାରେ, ଯେଉଁ ସାମାଜିକ ଦାୟବଦ୍ଧତା କଥା ସନ୍ତୋଷ ସାର କହୁଥିଲେ, ସେ ସାମାଜିକ ଦାୟବଦ୍ଧତା କରିଛନ୍ତି, ତାଙ୍କୁ ଅନେକ ଯାତନାର ଶିକାର ହେବାକୁ ପଡ଼ୁଛି, ଯେମିତିକି ପ୍ରାଣ ଦେବାକୁ ପଡ଼ୁଛି। ସେହି ସମୟରେ ଜଣେ ଉଭର୍ତ୍ତା ହୁଆ ଲେଖକ, ଯିଏ ଜଣେ ଏମର୍ଜିଂ ରାଇଟର୍, ଜଣେ ବଡ଼ିଂ ରାଇଟର୍, ତାର ଇନ୍ସପିରେସନ୍ କିଏ ହେବ? ସେ ଶାସନକୁ ଡରିବ, ଲେଖିଲା ବେଳେ ଗୋଟେ ସର୍ତ୍ତକୁ ନିଜ ମୁଣ୍ଡ ଭିତରେ ରଖିବ, ନା ସେଇଟା ମୁକ୍ତ ହେଇକି ଯାହା ଲେଖିବା କଥା ଲେଖିବ? ଡକ୍ଟର ଗୌରବ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଯେଉଁଟା କାଲବର୍ଗି ଏବଂ ଗୌରୀ ଲଙ୍କେଶ ବା ସେ ପ୍ରକାର କହିଥିଲେ, ଏବଂ ଓଡ଼ିଶା ସେ ଦୃଷ୍ଟିରୁ ନିରାପଦ ରହିଛି, କାରଣ ଓଡ଼ିଶାର କୌଣସି ଲେଖକଙ୍କୁ ଏପର୍ଯ୍ୟନ୍ତ ସେପରି ରହିନି। କିନ୍ତୁ ଏକଥା ଅସହିଷ୍ଣୁତା ଯେଉଁ କଥା କହୁଛନ୍ତି ସେଇଟା କ୍ରମଶଃ ବ୍ୟାପୁଛି ଏବଂ ଧମକ ଆସୁଛି, ଠିକ୍ କଥା ଅଛି। କିନ୍ତୁ ଜଣେ ଲେଖକ ସିଏ ତ ସେଇ ଭୟ ଆଶଙ୍କା ରହିଛି ବୋଲି ସେ ତା ଲେଖା ସେ ଶବ୍ଦମାନଙ୍କୁ ସେମିତି ଭାବରେ ପୋଷା କରିପାରିବନି। ଏବଂ ଏ ଯେଉଁ ପ୍ରତ୍ୟେକ ମୁଁ ସାମ୍ବାଦିକତାର ଅଛି, ସାମ୍ବାଦିକତା ପ୍ରଫେସନାଲ୍ ହାଜାର୍ଡ଼ସ୍ ଅଛି, ଗୁଣ୍ଡାମାନେ ମାରିଦେବାକୁ ଚାହିଁବେ, ଯାହାଙ୍କ ବିରୁଦ୍ଧରେ ଲେଖା ମାରିବାକୁ ଚାହିଁବେ, ତେଣୁ ଯେ ଲେଖକ ଯେ କବି ଯେ ସାହସୀ ସେ ପ୍ରଫେସନାଲ୍ ହାଜାର୍ଡ଼ସ୍ ରହିଛି, କିନ୍ତୁ ତା ସତ୍ତ୍ୱେ ସେ ନିର୍ଭୟ ଭାବରେ ଲେଖିବ, କାରଣ ସେ ତା'ର ଲେଖା ପ୍ରତି ସେତେ ଉତ୍ତରଦାୟୀ, ମନ ଭିତରେ ଯଦି ଭୟ ରଖିବ ତାହେଲେ ସେ ଭାବରେ ଲେଖିପାରିବନି। କିନ୍ତୁ ଆଉ ଗୋଟିଏ ଭଲ କଥା, ଯନ୍ତ୍ର ଓଡ଼ିଶାରେ ସେ ପ୍ରକାର ଘଟଣା, ମୁଁ ଗୋଟିଏ ଛୋଟିଆ ଘଟଣା ଘଟିଥିଲା, ଆମର କ୍ଷେତ୍ରବାସ ନାୟକ ବୋଲି ଜଣେ ଯୁବଲ ଗାଳ୍ପିକ ଅଛନ୍ତି, ସେ ଦାଦନ ବୋଲି ଗୋଟେ ବହିଟିଏ ଲେଖିଥିଲେ। କେତେଜଣ ଲୋକ ସେମାନେ ଯେଉଁମାନେ ବହିକି ପଢ଼ିଥିବେ କି ନ ପଢ଼ିଥିବେ, ସିଏ କେବଳ ନୂଆ ନୂଆ ଲେଖୁଥିଲେ, ସେ ଗୋଟିଏ ଚାଲାକି କରିପାରିଲେନି ଯେ ଧରନ୍ତୁ ସେ ସୂର୍ଯ୍ୟ କି ଗୌରହରୀ କି ସନ୍ତୋଷ ପବିତ୍ର ଯେଉଁ ପ୍ରକୃତ ଯେଉଁ ନାଁ ଗୁଡ଼ା ଗାଁର ଯେଉଁ ଲୋକମାନେ ଚରିତ୍ର, ସେ ତାଙ୍କ ନାଁ ଗୁଡ଼ା ସେୟାର ଦେଇଥିଲେ, ସେ ସେଠି ସୂର୍ଯ୍ୟ ଜାଗାରେ ଚନ୍ଦ୍ର ଆଉ କ'ଣ ଜାଗାରେ ରଖିଯାଇଥିଲେ ହେଇଥାନ୍ତା ତାକୁ ସେଠି, ଏବଂ ଯେମିତି ସେ ଆଉ ଜଣେ ଦୁଇ ଜଣ ଲେଖକ ଯେଉଁମାନେ ସେ ପଢ଼ିଥିଲେ ତାକୁ ପୋଲିସକୁ ଏଭଳି ଭାବରେ କଲେ, ଏବଂ ଯାଇକିରି ସେଠି ତାଙ୍କ ଗାଁରେ ପହଞ୍ଚିଲେ, ତାକୁ ତା ବାପା ମାଆ ଏବଂ ନିର୍ଯାତନା ଦେଲେ, କହିଲେ ତୁ ସେ ବହି ସବୁ ଚିରିବୁ ଏବଂ ତାକୁ ସେ ପଢ଼ିବୁ। ସନ୍ତୋଷ ବାବୁ ସେ ଅଞ୍ଚଳ ଲୋକ ସେ କହିପାରିବେ, ଏ ଖବର ସେତେବେଳେ ପହଞ୍ଚିଲା ଏବଂ ଆମର ଏଠି ବନ୍ଧୁମାନେ ଯେଉଁମାନେ ଥିଲେ ଆମର ହାଇକୋର୍ଟକୁ ଗଲୁ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଗଲୁ ଏବଂ ଆମେ ଦେଖିଲୁ ସେ ବହି ଯେମିତି ସେ ପ୍ରକାର ନିର୍ଯାତନାର ଶିକାର ନୁହେଁ। ଏବଂ ଆଉ ଜଣେ ସାମ୍ବାଦିକ, ଯେହେତୁ ମୁଁ ସେଥିରେ ସମ୍ପୃକ୍ତ ଥିଲି, ଆଉ ଜଣେ ବଡ଼ ସାମ୍ବାଦିକ ଯେ ବହୁତ ଭଲ ଲେଖୁଥିଲେ ସେ ଚାଲିଗଲେଣି, ତାଙ୍କୁ ମଧ୍ୟ ସେମାନେ ଆୟୁଧ କରିକି ସେ କଥା କହିଲେ। ସେ ମଧ୍ୟ ଥରେ ପଚାରିଲେ, କହିଲେ ଆପଣ ସେ ଆରେ ସେ ତୁମେ କ'ଣ ସାହିତ୍ୟ କରିବ ବୋଲି ଗାଁ ଲୋକଙ୍କ ନାଁରେ ସେ ଏଇ ପ୍ରକାର ଲେଖିଦେବ? ସିଏ କ'ଣ ସେ ଗପରେ ଥିଲା? ସେ ଜଣେ ଦାଦନ ପାଇଁ ଯାଇଥିଲା, ସେ ଦାଦନରୁ ଫେରି ଆସିଛି, ସେ ପିଲାଟା ମରିଯାଉଛି, ଫେରି ଆସୁଛି ଏବଂ ତାକୁ ପୋଡ଼ି ଦିଆଯାଉଥିଲେ। ଭାରି କରୁଣ କାହାଣୀ, ବହୁତ କରୁଣ କାହାଣୀ, ଖୁବ୍ ସୁନ୍ଦର ଭାବେ ଲେଖିଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ବୋଧେ ଆପଣ ସେ ବହିଟା ପଢ଼ିନାହାନ୍ତି, ଆପଣ ବି ଗପ ଲେଖାଲେଖି କରନ୍ତି, ମୁଁ ସେ ବହିର ଜେରକ୍ସ କପି ଖଣ୍ଡେ ପଠାଇଦେଉଛି, ଆପଣ ପଢ଼ନ୍ତୁ, ପଢ଼ିସାରିଲା ପରେ ଭାବିବେ ଯଦି ଲେଖକଙ୍କର ଭୁଲ ତାହେଲେ ତାଙ୍କୁ ଯେଉଁ ଶାସ୍ତି ଦେବା କଥା ତାଙ୍କୁ ଶାସ୍ତି ଦେବେ। ତାପରେ ସେ ତାଙ୍କୁ ଯେତେବେଳେ ପଠାଇଲା ପରେ ସେ ତାପରେ ସେ ନିରବ ରହିଲେ, ସେ ପ୍ରକାର କିଛି ନଥିଲା। କିନ୍ତୁ ସେଇଠି ଲେଖାଲେଖି କରୁଥିବା କେବଳ ଈର୍ଷା ପ୍ରଣୋଦିତ ହୋଇକି କିଛି ଲୋକ, ଯେମିତି ମାର୍କ୍ସ କହିଲା ଭଳି ଶ୍ରମିକର ଶତ୍ରୁ ମାଲିକ ନୁହଁ, ଶ୍ରମିକର ଶତ୍ରୁ ଶ୍ରମିକ, ଲେଖକର ଶତ୍ରୁ ଅନେକ ସମୟ ଲେଖକ, ବାହାର ଲୋକ ପାଠକ ସେ ବିଷୟରେ କିଛି ପଶିନି, କିନ୍ତୁ ସେ ଘଟଣା ଛାଡ଼ିଦେଲେ ଆଉ ଏଭଳି କିଛି ଘଟଣା ମୋ ଦୃଷ୍ଟିକୁ ଆସିନି ଯେଉଁଥିପାଇଁ ସାହିତ୍ୟ ପାଇଁ କାହାକୁ ଗୋଟେ ନିର୍ଯାତନା ବା କାହାକୁ ହଇରାଣ ହେବାକୁ ପଡ଼ିଛି। କିନ୍ତୁ ଇଏ ପ୍ରଫେସନାଲ୍ ହାଜାର୍ଡ଼ସ୍ ଯଦି ଲେଖାଲେଖି କରିବେ ତାହେଲେ ସେ ପ୍ରକାର ହେବ, ଏବଂ ତାକୁ ଡରିଲେ ଆପଣ ଜମା ଆଉ କଲମ ଧରିବା କଥା ନୁହଁ। ଧନ୍ୟବାଦ। ଆପଣ କଥାର ସମ୍ପାଦକ ଅଛନ୍ତି ଏବଂ ରବିବାର ସମ୍ବାଦର ଯେଉଁ ରବିବାର ସାହିତ୍ୟ ପୃଷ୍ଠାର ସମ୍ପାଦକ ଅଛନ୍ତି, ଫିଚର୍ ଏଡିଟର୍ ଅଛନ୍ତି। ଆପଣ କୁହନ୍ତୁ, ଆପଣ ଗୋଟେ ଭଲ କାମ କରୁଛନ୍ତି, ସେଇଟା ହେଉଛି ମାସର ଶେଷ ରବିବାର ଦିନ ଜଣେ ବରିଷ୍ଠ ସାହିତ୍ୟଙ୍କ ବିଷୟରେ ଗୋଟେ ପବ୍ଲିକ୍ ଇଣ୍ଟରାକ୍ସନ୍ ହେଉଛି, ସାରା ଓଡ଼ିଶାର ଲୋକମାନେ ପ୍ରଶ୍ନ କରୁଛନ୍ତି, ତାକୁ ସେ ଉତ୍ତର ଦେଉଛନ୍ତି। ଏବଂ ଆ ପରେ ଏବେ ଗୋଟେ ନୂଆ କାମ କରୁଛନ୍ତି, ସେଇଟା ହେଉଛି ଯେ ତୃତୀୟ ରବିବାର, ପ୍ରାୟ ତୃତୀୟ ରବିବାର ସେ ଯୁବକମାନଙ୍କୁ ପ୍ରରୋଚନା ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଉତ୍ସାହ ଦେଉଛନ୍ତି। ପିପୁଲାର ଆମେ ବହୁତ ଲୋକ, ମନୋଜ କୁମାର ଅଛନ୍ତି, ଏଠି ଆମର ନିଖିଳେଶ ଅଛି, ଆମେ ତାଙ୍କର ଗପ କବିତା ପଢ଼ୁଛୁ, ଆମେ ଜାଣୁଛୁ ଯେ କଥା ରବିବାର ସମ୍ବାଦ ଗୋଟେ କମିଟମେଣ୍ଟ ଅଛି, ତା'ର ଗୋଟେ ଅଙ୍ଗୀକାରବଦ୍ଧତା ଅଛି ଯେ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଆପଣ ଏହି ପରିପ୍ରେକ୍ଷୀରେ ତାକୁ ସାମଗ୍ରୀକୁ ଆଉ ଟିକେ ଏକ୍ସପାଣ୍ଡ କରିବା ପାଇଁ କିଛି
ବରିଷ୍ଠ ସାହିତ୍ୟିକ ହିସାବରେ ଉପଦେଶ ବା ମନ୍ତବ୍ୟ ବା ପ୍ରସ୍ତାବ ରଖନ୍ତୁ, ରଖିବା ଉଚିତ। ବର୍ତ୍ତମାନ କେମିତି ତାକୁ ଆମେ ଆଉ ଟିକେ ସମ୍ପ୍ରସାରିତ କରିପାରିବା, ସୋ ଦ୍ୟାଟ୍ ମେନି ୟଙ୍ଗ ପିପଲ୍ କୁଡ୍ ବି ଆକୋମୋଡେଟେଡ୍। ନାଇଁ, ମୁଁ ସେଇ ପ୍ରଶ୍ନଟା ବୁଝିପାରୁନି, କ'ଣ କରିବା ପାଇଁ ଆପଣ ପ୍ରସ୍ତାବ ଦେଉଛନ୍ତି? ଅନ୍ୟମାନେ ହଁ, ଏଇଟା ସାମଗ୍ରିକ ଭାବରେ ଏଇଟା ଲାର୍ଜ ସ୍କେଲ୍ କେମିତି କରିହେବ? ଦେଖନ୍ତୁ, ଦୁଇଟା କ'ଣ କରାଯାଇପାରିବ? ଆମେମାନେ ଏଇ ଯେଉଁ ଖବରକାଗଜ ଏବଂ ସାହିତ୍ୟର ସମ୍ପର୍କ, ଏଇ ଯେଉଁ ଚା ଚିନି ବା ଚା ବିସ୍କୁଟ୍ ସାଙ୍ଗ ସମ୍ପର୍କ, ଆମେମାନେ କେମିତି ନିଃସ୍ୱାର୍ଥ ଭାବରେ କରୁନୁ, କାରଣ ସାହିତ୍ୟ ପାଠକମାନେ ବଢ଼ିଲେ ହିଁ ଆମର ଖବରକାଗଜ ପ୍ରସାରଣ ହେବ। ଏ ଯେଉଁ ଜଣେ ଲେଖକଙ୍କୁ ପାଠକମାନେ ପଚାରିବାରେ ଏଇ ଯେଉଁ ପ୍ରସ୍ତାବଟା କାହିଁକି ଆସିଲା, ମୁଁ ନିଜ ଅନୁଭବ କଲି, ଏବେ ଏବେ ଖବରକାଗଜ ଯେଉଁ ସହସମ୍ପାଦକମାନେ ଆସୁଛନ୍ତି, ସେମାନେ ସାହିତ୍ୟ ସମ୍ପର୍କ ଅନେକ ପଢ଼ାପଢ଼ି ସେମାନେ ନାହିଁ। ଅନେକ କବି ବଡ଼ ବଡ଼ ଲେଖକଙ୍କ ପାଖକୁ ଗଲେ ଯାଇକି ପଚାରିଲେ, ଆପଣ ଆଜ୍ଞା କ'ଣ କ'ଣ ଲେଖିଛନ୍ତି, ଆପଣଙ୍କର କ'ଣ ଲେଖା? ତା'ପରେ ସେ କବି ଲେଖକମାନେ ମୋ ପାଖରେ ଖବର ପହଞ୍ଚିଲା ବହୁତ ବିରକ୍ତ। ଧରନ୍ତୁ ଜଣେ ବଡ଼ ଲେଖକଙ୍କୁ ଯାଇ ପଚାରେ, ଆଚ୍ଛା ଆପଣ ସବୁ କ'ଣ କ'ଣ ଲେଖିଛନ୍ତି? ସେ କହିବେ ମୁଁ 70 ବର୍ଷ କାଳ ବଞ୍ଚିଲି, କ'ଣ କ'ଣ ଲେଖିଛି ମୋତେ କହିବାକୁ ପଡ଼ିବ। ତେଣୁ ସିଏ ଗୋଟିଏ କଥା, ସେଥିପାଇଁ ଆମେ କଲୁ, ଯେଉଁମାନେ ସେ ସମ୍ପାଦକ ନ ପଚାରିକି ତାଙ୍କର ପାଠକମାନେ ଯେଉଁମାନେ ଅଛନ୍ତି ସେମାନେ ପଚାରନ୍ତୁ, ସେ ପ୍ରଶ୍ନ ଆମେ ଦେଇଦେବୁ ଏବଂ ତାକୁ ନେଇକରି ସେ ଦେବେ। ଆଗରୁ ପ୍ରଜାତନ୍ତ୍ର ବହୁତ କଥା କରୁଥିଲା, କିନ୍ତୁ ସେ ହୁଏତ କରିପାରିଥାନ୍ତା, କିନ୍ତୁ ମୁଁ ଏବେ ବି କହିବି ଖବରକାଗଜଗୁଡ଼ିକ ହିଁ ବର୍ତ୍ତମାନ ସାହିତ୍ୟର ପ୍ରଚାର ପ୍ରସାରରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏଠି ଆପଣଙ୍କର ସର୍ବସାଧାରଣଠାରୁ ଆରମ୍ଭ କରିକି ନୀତିଦିନଠୁ ଆରମ୍ଭ କରିକି ପ୍ରମେୟ, ଏପରେ ସମାଜ ଆଉ ଧରିତ୍ରୀ ସାହିତ୍ୟାନ ଅନେକ ଖବରକାଗଜ କରୁଛନ୍ତି, ଯେଉଁମାନେ କାରଣ ସେମାନେ ଅନୁଭବ କରୁଛନ୍ତି ଯେ ସାହିତ୍ୟ ପାଠ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିଲେ ଆମର ଖବରକାଗଜ ମଧ୍ୟ ପହଞ୍ଚିବ ଏବଂ ସେମାନେ ସାହିତ୍ୟ ଜରିଆରେ ଆମେ ତାଙ୍କ ପାଖରେ ପହଞ୍ଚିପାରିବା। କିନ୍ତୁ ଆହୁରି ଅଧିକ ଭାବରେ କରାଯାଇପାରିବା, ଯେଉଁଥିପାଇଁ ଆପଣ ଗୋଟେ ସମୟରେ କହୁଥିଲେ ରେମୁନେରେସନ୍ କଥା, ପାରିତୋଷିକ ପାରିଶ୍ରମିକ ଯେଉଁ କଥା ଲେଖେ ସେଗୁଡ଼ିକ ମଧ୍ୟ ହେବା କଥା, କାରଣ ଖବରକାଗଜରେ ଆମେ ମଧ୍ୟ କିଛି କିଛି ଆରମ୍ଭ କରିଛୁ, କିନ୍ତୁ ଆହୁରି ବହୁତ ହେବା କଥା। ତେଣୁ ସାହିତ୍ୟକୁ ଲୋକପ୍ରିୟ କରିବା ପାଇଁ ଯେତେବେଳେ ସୂର୍ଯ୍ୟବାବୁ ପ୍ରଥମରେ କହୁଥିଲେ ସରକାରଙ୍କର କିଛି କରିପାରିବେ ନାହିଁ, ମୁଁ ତାଙ୍କ ସହିତ ଏକମତ ନୁହଁ, ବର୍ତ୍ତମାନ ଯୁକ୍ତି କରିବାକୁ ସମୟ ନାହିଁ। ରାଜେନ୍ଦ୍ର କିଶୋର ପଣ୍ଡା ଅଛନ୍ତି, ସେକ୍ରେଟେରୀ କଲଚର ଥିଲାବେଳେ ବହୁତ କଥାଗୁଡ଼ିକ କରିଥିଲେ। ବର୍ତ୍ତମାନ ସରକାର ସାହିତ୍ୟର ପ୍ରସାର ପ୍ରସାର ପାଇଁ ଶାସ୍ତ୍ରୀୟ ଭାଷା କଥା କହୁଥିଲେ, ବଜେଟ୍ ବଢ଼େଇଲେ, କି ମୁଁ ଶୁଣୁଛି ବର୍ତ୍ତମାନ ସେ ବଜେଟ୍ରେ କେବଳ ଖାଲି ଚେକ୍ ଡିଷ୍ଟ୍ରିବ୍ୟୁସନ୍ରେ ହେଉଛି, ଅର୍ଥାତ୍ ସବୁ ଅଞ୍ଚଳରେ ବର୍ତ୍ତମାନ ବହିମେଳା କର। ବହିମେଳା ଯଦି ଲେଖକମାନେ ପାଠକମାନେ ଯେଉଁମାନେ ସାହିତ୍ୟ ମନସ୍କ ଲୋକ ସେମାନେ କରିବେ ଭଲ କଥା, କିନ୍ତୁ ଯେଉଁମାନେ ଠିକାଦାରମାନେ ଯେଉଁମାନେ ଚିପ୍ସ ଯୋଗାନ୍ତି ରଡ୍ ଯୋଗାନ୍ତି ସେମାନେ ଯେ ବର୍ତ୍ତମାନ ଟଙ୍କା ମିଳୁଛି ବୋଲି 4-5 ଲକ୍ଷ ସେଠି ଗୋଟେ ଦିନ ଦିନିଆ କରିଦେବା, ତାହେଲେ କିଛି ଅର୍ଥ ହେବନି। ସାହିତ୍ୟର ପ୍ରସାର ପ୍ରସାର କଥା କହୁଛନ୍ତି, ଆପଣ ଜାଣିକି ଦୁଃଖିତ ହେବେ, କବି ସମ୍ରାଟ ବୋଲି ଯାହାଙ୍କୁ କହୁ, ଉପେନ୍ଦ୍ର ଭଞ୍ଜଙ୍କର ସମ୍ପୂର୍ଣ୍ଣ ଗ୍ରନ୍ଥାବଳୀଟି ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରକାଶ ହୋଇନି, ସଚିରାତ୍ରଙ୍କର ସବୁଯାକ ଗ୍ରନ୍ଥାବଳୀ ମଧ୍ୟ ଏକ ସମୟରେ ସାହିତ୍ୟ ପ୍ରକାଶ ହୋଇନି। ତେଣୁ ସରକାରଙ୍କର ଓଡ଼ିଶା ଭଳି ରାଜ୍ୟରେ ବହୁତ କିଛି କରିବାର ଅଛି, ସେ କଥା ଯେତେ କମ୍ କୁହାଯିବ ସେତେ ଭଲ, କିନ୍ତୁ ଅନ୍ୟ ଖବରକାଗଜ ମଧ୍ୟ କଥା କରିବେ ଏବଂ ମୁଁ ଭାବୁଛି କରୁଛନ୍ତି, କାରଣ ଅନ୍ୟ ଇଂଲିଶ ଏବଂ ଅନ୍ୟ ଭାଷାରେ ଦେଖିବି ଆଉ କୌଣସି କେବଳ ହିନ୍ଦୁ ଛାଡ଼ିଦେଲେ ସାହିତ୍ୟ ପ୍ରତି ସେଭଳି କିଛି କେହି କରୁନାହାନ୍ତି, ଟାଇମ୍ ସେଭିଟା ମଧ୍ୟ ସେଭଳି କରୁନି, ତେଣୁ ଓଡ଼ିଶାର ଖବରକାଗଜ ଗୋଟେ କରୁଛନ୍ତି ଏବଂ ଆହୁରି ଅଧିକ ମଧ୍ୟ ହେବା ଉଚିତ। ସନ୍ତୋଷ ସାର୍ଙ୍କୁ ପ୍ରଶ୍ନ, ଆମ ଓଡ଼ିଆ ଭାଷାର ଯେଉଁ ପ୍ରସାର ହୋଇପାରୁନାହିଁ ବୋଲି କହୁଛୁ, ଆମେ ସ୍କୁଲରେ ପଢ଼ା ହେଉନି ବା ବହି ଏବେ ମିଳୁନାହିଁ ଠିକ୍ ସମୟରେ, ମୋର ବ୍ୟକ୍ତିଗତ ଅନୁଭୂତି ବା ଅନୁଭବ ହେଉଛି, ମୁଁ ଜାଣିଛି ଯେ ବର୍ତ୍ତମାନ ପ୍ରାୟ ସରକାରୀ ସ୍କୁଲମାନଙ୍କର ଅପ୍ ଟୁ ହାଇସ୍କୁଲ ଲାଇବ୍ରେରୀ ଆଉ ନାହିଁ। ଆମର ଗୋଟେ ଲାଇବ୍ରେରୀ ପିରିୟଡ଼ ଥିଲା, ଆମେ ଲାଇବ୍ରେରୀ ବହି ଆଣୁଥିଲୁ, ସପ୍ତାହ ପରେ ପୁଣି ସେ ବହି ଫେରାଉଥିଲୁ, ଓଡ଼ିଆ ଭାଷା ସହିତ ଆମର ସମ୍ପର୍କ ରହୁଥିଲା, ବର୍ତ୍ତମାନ ଲାଇବ୍ରେରୀ ନାହିଁ। ନୋଡାଲ୍ ସ୍କୁଲ କରିକି ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ତାକୁ ଯୋଡ଼ି ଦିଆଯାଇଛି, ଯେଉଁ ଗୋଟେ ଗୋଟେ କ୍ୟାମ୍ପସ୍ରେ ଅଛନ୍ତି ସେ ଗୋଟେ ଗୋଟେ ସ୍କୁଲ କରିଦିଆଯାଇଛି। ସେଠି ମୁଁ ନିଜେ ଦେଖିଛି ମୋ ଗାଁ ସ୍କୁଲରେ, ମୋ ଗାଁ ସ୍କୁଲ ଦୁଇଟା ସ୍କୁଲ ମିଶିଗଲା ପରେ ସେ ଯେଉଁ ପ୍ରଶାସନିକ ଅବ୍ୟବସ୍ଥା ହୋଇଯାଉଛି, ସେମାନେ କ୍ଲାସ୍ ଠିକ୍ସେ ନେଇପାରୁନାହାନ୍ତି। ତ ସେ ଜାଗାରେ ସେ ପରିପ୍ରେକ୍ଷୀରେ ଆମେ କେମିତି ଲାଇବ୍ରେରୀ ମୁଭମେଣ୍ଟଟାକୁ ଆନ୍ଦୋଳନଟାକୁ, ଯେ ରାଜାରାମମୋହନ ରାୟ ଖାଇଦେଲା ଓଡ଼ିଆ ସାହିତ୍ୟକୁ ବୋଲି ଯେଉଁ ଅଭିଯୋଗ, ବର୍ତ୍ତମାନ ଆମେ ଲାଇବ୍ରେରୀ ଆନ୍ଦୋଳନଟାକୁ ସତରେ ଟ୍ରୁଲି କେମିତି ଆମେ ତାକୁ ଆଉ ଥରେ ରିଭାଇଭ୍ କରିପାରିବା? ଦେଖନ୍ତୁ, ଲାଇବ୍ରେରୀ ବିଷୟରେ ମୋର ବ୍ୟକ୍ତିଗତ ମାନେ ବହୁ ତିକ୍ତ ଅନୁଭୂତି ଅଛି। ମୁଁ ଗୋଟେ ବହି ଖୋଜିବା ପାଇଁ 2 ସ୍କୁଲକୁ ଯାଇଥିଲି ଏବଂ ସେ ସ୍କୁଲରେ ମାନେ ଶିକ୍ଷକଙ୍କୁ ପଚାରିଲି ଯେ ଆପଣଙ୍କର ପିଲା ଲାଇବ୍ରେରୀ ପଢ଼ନ୍ତି କି ଏବଂ ଲାଇବ୍ରେରୀ ଅଛି କି। ସେଇଟା ପ୍ରାୟ 150 ବର୍ଷର ଗୋଟେ ସ୍କୁଲ ଏବଂ ସେ ସ୍କୁଲର ମୋଟେ ଯାହା ବି ଲାଇବ୍ରେରୀ କିଣା ହେଇଥିଲା ତାହା 4 ଆଲମିରାରେ ବନ୍ଦ ହୋଇକି ଥିଲା, କେହି ଦାୟିତ୍ୱରେ ନଥିଲେ, ଚାବି କେବଳ ହେଡ଼ମାଷ୍ଟରଙ୍କ ପାଖରେ ଥିଲା। ଏଇଟା ତ ଗୋଟେ ସ୍କୁଲ କଥା। ଆଉ ଗୋଟେ, ମୁଁ ଯେଉଁଠି ବହୁଦିନ ପର୍ଯ୍ୟନ୍ତ ଅଧ୍ୟାପକ ଥିଲି ଗୋଟେ କଲେଜରେ, ସେ କଲେଜର ବି ଅବସ୍ଥା ସେମିତି। ମଝିରେ ନାକ୍ ଟିମ୍ ଆସିଥିଲା ଏବଂ ନାକ୍ ଟିମ୍ ଦେଖିଲା ଯେ କୌଣସି ପିଲା ଖଣ୍ଡେ ବି ବହି ଇସ୍ୟୁ କରିନାହାନ୍ତି। ତାପରେ ଜଣେ ବନ୍ଧୁ ପଚାରିଲେ ଯେ ଏଇ ପିଲାମାନେ ତାହେଲେ କ'ଣ ପଢ଼ୁଛନ୍ତି, ଜଣେ ହସି ହସି କହିଲେ ସମସ୍ତେ ନାଳନ୍ଦା ଏବଂ ତକ୍ଷଶିଳା ପଢ଼ୁଛନ୍ତି। ନାଳନ୍ଦାରେ ଏବଂ ତକ୍ଷଶିଳାରେ ନୁହେଁ, ନାଳନ୍ଦା ଏବଂ ତକ୍ଷଶିଳା ପଢ଼ୁଛନ୍ତି। ମାନେ ପ୍ରକୃତରେ
ଯେଉଁ ଆମେ ନାଳନ୍ଦା ତକ୍ଷଶିଳା କିମ୍ବା ଭିନ୍ନ ଭିନ୍ନ ଯେଉଁ ମାନେ ବହି ଓଡ଼ିଆରେ କିମ୍ବା ଇଂରାଜୀରେ ଯେଉଁ ମାନେ ବହି ସବୁ ଆସୁଛି, ରେଫରେନ୍ସ ବହି ନୁହେଁ, ପୁରା କି ବହି ଯେଉଁଠି ବହୁତ ତଥ୍ୟ ଭୁଲ ଥାଏ ଅଛି, ସେଇଟା ହିଁ ପଢ଼ି ପିଲା ପରୀକ୍ଷା ଦେଉଛନ୍ତି। ଏବଂ ଆମେମାନେ ଯେଉଁମାନେ ବାପା ମାଆ, ପିଲା କ'ଣ ପଢ଼ିଛି, କ'ଣ ଜାଣିଛି, ଜୀବନକୁ କେତେ ବୁଝିଛି, ସାହିତ୍ୟ କେତେ ବୁଝିଛି, ଆବେଗ କ'ଣ ଅଛି, ସୃଜନଶୀଳତା କ'ଣ ଅଛି, ଏଇଟା ନୁହେଁ, ଆମେ କେତେ ମାର୍କ ପାଇଛି ଏଇଟା ହିଁ ଦେଖୁଛୁ। ଏଣୁ ବାପା ମାଆ, ସ୍କୁଲ ଏବଂ ସମସ୍ତେ ଆଡମିନିଷ୍ଟ୍ରେସନ, କେବଳ ସରକାର ଯେଉଁ ମନେ କରନ୍ତୁ ସମସ୍ତଙ୍କୁ ବହି ଦେଇଦେବେ, ସେଇଟା ବନ୍ଦ ହେଇକି ରହିବ। ରାଜା ରାମମୋହନ ଲାଇବ୍ରେରୀ ବିଷୟରେ ତ କହନ୍ତି ଯେ ରାଜା ରାମମୋହନ ଲାଇବ୍ରେରୀର ଯାହା ବହି ଯାଏ ତାହା କେବଳ ଭିନ୍ନ ଭିନ୍ନ ଟ୍ରଙ୍କରେ ଯାଏ। ଏବେ ତ ମୁଁ ଜାଣିଛି ଯେ କିଛି ବହି ଯେଉଁମାନେ ଯେଉଁ ସଂସ୍ଥାମାନଙ୍କୁ ଦିଆହେଇଛି ସେମାନେ ଆସିକି ନେଉନାହାନ୍ତି, ମାନେ ଏକାଡେମୀରେ ପଢ଼ିକି। ଏଇଟା ତ ଗୋଟେ ବ୍ୟାପକ ଆଲୋଚନାର ମାନେ ଅପେକ୍ଷା ରଖେ, ଆମର ତ ସମୟ କମିଲାଣି। ସେସବୁ ଗୋଟିଏ କଥା କହିବି, ମାତ୍ର ଗୋଟିଏ କଥାରେ ସାରିବି, ପଏଣ୍ଟ ଓନ୍ଲି ୱାନ୍ ପଏଣ୍ଟ, ଲାଷ୍ଟ କ୍ୱେଶ୍ଚିନ୍। 2500 ବର୍ଷର ଭାଷା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଏବଂ ଏ ଶାସ୍ତ୍ରୀୟ ମାନ୍ୟତା ପାଇବାର 2-3 ବର୍ଷ ଅତିକ୍ରାନ୍ତ ହୋଇଗଲାଣି, 2 ବର୍ଷ ବା ଯେବେ ଡିକ୍ଲେୟାର କରାଯାଇଥିଲା। ବର୍ତ୍ତମାନ ଏ ଭାଷା 2 ବର୍ଷ ଭିତରେ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ସାଧାରଣରେ, ପ୍ରଶାସନରେ ଏବଂ ଇଣ୍ଟେଲିଜୁଆଲ୍ସମାନଙ୍କ ଭିତରେ, ଏକାଡେମିକ୍ସମାନଙ୍କ ଭିତରେ ସେତିକି ପ୍ରେରଣା ବା ସେତିକି କଣ୍ଟ୍ରିବ୍ୟୁସନ୍ ବା ସେତିକି ଉତ୍ସାହ ତିଆରି କରିପାରିଛି କି, ସିନାରିଓରେ କିଛି ପରିବର୍ତ୍ତନ ହୋଇଛି କି? ସଂକ୍ଷେପରେ ସୂର୍ଯ୍ୟ ଭାଇ, ସିନାରିଓରେ ପରିବର୍ତ୍ତନ ହୋଇଛି? 1, 2, ଓଡ଼ିଆ ଭାଷାର ଭବିଷ୍ୟତ ନେଇ କୌଣସି ଆଶଙ୍କା ବ୍ୟକ୍ତ କରିବାର ନାହିଁ। 3, ଓଡ଼ିଆ ଭାଷାର ଭବିଷ୍ୟତ ବହୁତ ଉଜ୍ଜ୍ୱଳ। ଧନ୍ୟବାଦ ଡକ୍ଟର ଗୌରବ ଦାସ। ଓଡ଼ିଆରୁ ଅଲଗା ଭାଷାକୁ ବହି ଅନୁବାଦ ଅଧିକା ହେଉଛି ନା ଅଲଗା ଭାଷାରୁ ଓଡ଼ିଆକୁ ବହି ଅନୁବାଦ ଅଧିକା ହେଉଛି? ଏ ତ ସମୟ ନାହିଁ, କାରଣ ପ୍ରକୃତରେ ଅନ୍ୟ ଭାଷାରୁ ଓଡ଼ିଆ ଭାଷାକୁ ବେଶୀ ହେଉଛି, ଓଡ଼ିଆ ଭାଷାରୁ କମ୍ ହେଉଛି, କାହିଁକି ହେଉନି ସେ ବିଷୟରେ ଯାଉଛି ପ୍ରଚାର ଆଲୋଚନା ହେଇପାରୁନି। ପ୍ରଚାର ପ୍ରତିଷ୍ଠା କମିଯାଉଛି ବୋଲି ନୁହଁ, ଆପଣ ଏଭଳି ରାଜ୍ୟ ଅଛି ଯେଉଁ ଦେଖିଲେ ଆପଣ ସେ ନାଁ ଗୁଡ଼ିକ ପଞ୍ଜାବ ହରିୟାଣାରେ, ସେଠି ଆମର ସାହିତ୍ୟ ପତ୍ରଣା ଆମର ଗର୍ବ କରିବାର ବହୁତ କଥା ଅଛି। ସାହିତ୍ୟ ହେଉ, ସଙ୍ଗୀତ ହେଉ, ନାଚ ହେଉ, ଓଡ଼ିଶାକୁ ସେମାନେ ବାହାର ଲୋକମାନେ ବହୁତ ଗୁରୁତ୍ୱ ଦିଅନ୍ତି ଯେକୌଣସି ଜାଗାରେ। ଆଉ ଉଦାହରଣ ସ୍ୱରୂପ ଗୋଟିଏ ମାପକାଠି କରିଦେବି, ଯେମିତି କେନ୍ଦ୍ର ସାହିତ୍ୟ ଏକାଡେମୀର ଗୋଟେ ସର୍ବୋଚ୍ଚ ହେଉଛି ଫେଲୋସିପ୍, ଆମର କ'ଣ ସବୁ ଯେକୌଣସି ମୁହୂର୍ତ୍ତରେ ଥିବେ 21-22 ଜଣ ରହିବା କଥା, କିନ୍ତୁ ଅନେକ ଷ୍ଟେଟ୍ ନାହାନ୍ତି, କିନ୍ତୁ ଓଡ଼ିଶାରେ ତ 3 ଜଣ ଅଛନ୍ତି, ମନୋଜ ବାବୁ ଅଛନ୍ତି, ରମାକାନ୍ତ ବାବୁ ଅଛନ୍ତି, ସେତା ଅଛନ୍ତିନି, ତେଣୁ ସାହିତ୍ୟରେ ସେ ସମସ୍ୟା କିଛି ନାହିଁ ରହିଛି, କିନ୍ତୁ ଅଛି ବୋଲି ଆଉ କିଛି କରାଯିବା କଥା ନା। ଆପଣ କହିଲେ ସୂର୍ଯ୍ୟ ବାବୁ ସରକାରୀ ଅଫିସର ଲୋକ, ସେ କହୁଛନ୍ତି ବହୁତ କାମ ହେଉଛି, କିନ୍ତୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା 2 ବର୍ଷ ନୁହଁ, 4 ବର୍ଷ ବୋଧ ହେଇଗଲାଣି, କିନ୍ତୁ ଅନେକ କାମ ହେବା କଥା ହେଉନାହିଁ, କାହିଁକି ହେଉନି ତା ସେଠାରେ ବହୁତ କଥା ହେବା କଥା। ଲାଷ୍ଟ କ୍ୱେଶ୍ଚିନ୍ ଟୁ ସନ୍ତୋଷ ସାର୍, ଯେ ସରକାରୀ ସ୍ତରରେ ଏ ଭାଷାକୁ ସରକାରୀ କରିବାରେ ସମସ୍ୟା କେଉଁଠି ରହୁଛି? ପ୍ରକୃତରେ ସରକାରୀ କରିବାରେ ଭାଷା ସରକାରୀ ନୁହେଁ, ସରକାରୀ କରିବାରେ କିଛି ସରକାରଙ୍କର ଯେଉଁ ଭୂମିକା ନେବା କଥା ସରକାର ନେଉନାହାନ୍ତି। ଭାଷା ପ୍ରତିଷ୍ଠାନ ହେଲାଣି ମାନେ 12 ବର୍ଷ ଖଣ୍ଡେ, ସାହିତ୍ୟ ଏକାଡେମୀ ଏତେ ଦିନରୁ ଅଛି। ପ୍ରକୃତରେ ସାହିତ୍ୟକୁ କେବଳ ମାନେ ଭାଷାକୁ କେବଳ ସାହିତ୍ୟ ଯେତେବେଳେ ଦିନ ପର୍ଯ୍ୟନ୍ତ ବୁଝୁଥିବା ସେତେବେଳେ ଭାଷାର ଉନ୍ନତି ବିଶେଷ ହେବ ନାହିଁ। ମାନେ ଆମେ ଯେତେବେଳେ ଭାଷାକୁ କହିବା ଯେ ତାର ପ୍ରାୟୋଗିକ ଦିଗ ପ୍ରତି ଯେତେ ଅଧିକ ଗୁରୁତ୍ୱ ଦେବା ସେତେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଭାଷାକୁ ଆମେ ଯଦି ଜ୍ଞାନ ଗ୍ରନ୍ଥ କରିବା, ମନେ କରନ୍ତୁ ଗୋଟେ ଆମର ୱିକିପିଡ଼ିଆ ଆମର ନାହିଁ, ଆମର ଯେକୌଣସି ଗୋଟେ ଭଲ ଡିକ୍ସନାରୀ ବି ନାହିଁ, ମାନେ ଇଂରାଜୀରୁ ଓଡ଼ିଆକୁ ଆପଣ ପାଇଯିବେ କିନ୍ତୁ ମାନେ ଓଡ଼ିଆରୁ ଆପଣ ଗୋଟେ ଡିକ୍ସନାରୀ ପାଇବେ ନାହିଁ ଅଲଗା ଭାଷାକୁ, ଏମିତିକି ବଙ୍ଗଳାକୁ ନାହିଁ ଆମର ପାଖରେ ନାହିଁ, ତେଲୁଗୁ ବିଷୟରେ ତାମିଲ ବିଷୟରେ ତ ନ କହିବା ଭଲ, ଆମର କୌଣସି ଏମିତି ଯୋଗାଯୋଗ ନାହିଁ। ଏଣୁ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ଅନେକ କଥା ସରକାରଙ୍କୁ ନ ଛାଡ଼ି ଯଦି ନିଜେ କିଛି କରିବା ତାହେଲେ ହେବ, ସରକାର ଯଦି କରିବେ ତାହେଲେ ଭଲ କଥା। ଆଲୋଚନାଟି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, ବର୍ତ୍ତମାନ ଶେଷ କଥା ହେଲା ଯେ ଭାଷାକୁ ସମ୍ପ୍ରସାରିତ କରିବା ପାଇଁ ଆମକୁ ନିଜ ସ୍ତରରେ କିଛି କରିବାକୁ ପଡ଼ିବ, ଏଇଟା ନିରାଟ ସତ କଥା। ସରକାର, ଏକାଡେମିସିଆନ୍ସ, ଇଣ୍ଟେଲେକ୍ଚୁଆଲ୍ସ, ଏସି ରୁମ୍ ଡିସ୍କସନ୍, ଇଏ ତା ବାଟେ ଚାଲିବ, କିନ୍ତୁ ଭାଷାକୁ ବଢ଼ାଇବା ପାଇଁ, ମୋ ଭାଷାକୁ ବଢ଼ାଇବା ପାଇଁ ମୋତେ କିଛି କରିବାକୁ ପଡ଼ିବ। ଏ ଆଲୋଚନାରେ ସଫଳତାର ସହିତ ଭାଗ ନେଇଥିବାରୁ ସୂର୍ଯ୍ୟ ଭାଇଙ୍କୁ, ଡକ୍ଟର ଗୌରବ ଦାସ ଆଣ୍ଡ ସନ୍ତୋଷ ରଥ ସାର୍ଙ୍କୁ ମୋ ତରଫରୁ କୃତଜ୍ଞତା, ଧନ୍ୟବାଦ। ନାଇଁ, ଖୁବ୍ ସୁନ୍ଦର ଆଲୋଚନାଟି ରହିଲା। ମୁଁ ଚାହୁଁଛି ଆମର ଯେତେ ବି ଏଇଠି ବିଶିଷ୍ଟ ପ୍ୟାନେଲିଷ୍ଟ ସବୁ ବସୁଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଏବଂ ଆମର କଳିଙ୍ଗା ଲିଟରେରୀ ଫେଷ୍ଟିଭାଲ୍ର ଫାଉଣ୍ଡର ଡିରେକ୍ଟର ରଶ୍ମି ରଞ୍ଜନ ପରିଡ଼ାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିକି ଆମର ଅତିଥିବୃନ୍ଦଙ୍କୁ ସମ୍ମାନିତ କରନ୍ତୁ।
ସମୟର ଟିକେ ଅଭାବ ରହିଛି, ସେଇଥିପାଇଁ ଆମେ ଆ ପରେ ଯେତେ ବି ସେସନ୍ସ ରହୁଛି ସବୁ ମଡରେଟର୍ସ ୱିଲ୍ ରିକ୍ୱେଷ୍ଟ ନାଓ ସିନ୍ସ ୱି ହାଭ୍ ଟୁ ମୋର୍ ସେସନ୍ସ ବିଫୋର୍ ଦି ପରଫର୍ମାନ୍ସ ୱିଲ୍ ରିକ୍ୱେଷ୍ଟ ଅଲ୍ ମଡରେଟର୍ସ ଟୁ ଷ୍ଟିକ୍ ଟୁ ଦ ଟାଇମ୍ ଶେଡ୍ୟୁଲ୍ ସୋ ଦ୍ୟାଟ୍ ୱି କ୍ୟାନ୍ ହାଭ୍ ଦି ପରଫର୍ମାନ୍ସ ୱଣ୍ଡରଫୁଲ୍ ଷ୍ଟୋରି ଟେଲିଂ ପରଫର୍ମାନ୍ସ ଆଟ୍ ଦି ଏଣ୍ଡ୍ we have a very eminent poet here, Mr. Jacob Isaac. He was here with us last year as well. We will request amar jote eti bisishta atithi manichanti gote bahut bhalo poet amo sahita achanti apana jodi tanku eti sammanita kari paribe Jacob Isaac for his contribution to English poetry. ଆମ ଓଡ଼ିଆ ସାହିତ୍ୟର ସବୁ ବିଶିଷ୍ଟ ନାଁ ଏଇଠି ସବୁ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଜାକବ ବାବୁଙ୍କୁ ସମ୍ମାନିତ କରିବା ପାଇଁ ଫର୍ ହିଜ୍ କଣ୍ଟ୍ରିବ୍ୟୁସନ୍ ଟୁ ଇଂଲିଶ ପୋଏଟ୍ରି ଇଂଲିଶ ଲିଟରେଚର୍. ମିଷ୍ଟର ଜାକବ ୱାଜ୍ ହିୟର୍ ୱିଥ୍ ଅସ୍ ଲାଷ୍ଟ ଇୟର୍ ଇଜ୍ ୱେଲ୍ Okay, we will quickly move to the next session. Before I invite the speakers for the next